ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନରେ ଶାନ୍ତି। ଜୀବନରେ ଶାନ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜୀବନରେ ଶାନ୍ତି। ସାଧାରଣ ଜୀବନ ବଞ୍ଚିବା ପାଇଁ ହେଉ କି ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ହେଉ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି। ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବା କେମିତି ଶାନ୍ତିରେ ବଞ୍ଚିବା, ଏ କଥା ସମସ୍ତେ ପ୍ରାୟତଃ ଚାହାନ୍ତି। ବଞ୍ଚିବା ପାଇଁ ଯେମିତି ଆମର ପାଣି ଦରକାର, ପବନ ଦରକାର, ସୂର୍ଯ୍ୟାଲୋକ ଦରକାର, ସେମିତି ବଞ୍ଚିବା ପାଇଁ ମଧ୍ୟ ଜୀବନରେ ଶାନ୍ତି ବି ଦରକାର। ଗୋଟେ ଏସିରୁ ଥଣ୍ଡା ପବନ ବାହାରେ, ଗୋଟେ ହିଟର ଭିତରୁ ଗରମ ପବନ ବାହାରେ, କିନ୍ତୁ ବଞ୍ଚିବା ପାଇଁ ନା ଏସି ପବନ ଦରକାର, ନା ହିଟର ଗରମ ପବନ ଦରକାର। ବଞ୍ଚିବା ପାଇଁ ଗୋଟେ ମୁକ୍ତ ବାୟୁ ଦରକାର। ସେମିତି ଜୀବନରେ ବଞ୍ଚିବା ପାଇଁ ଶାନ୍ତି ଦରକାର। କେମିତିକା ଶାନ୍ତି? ନା ଗୋଟେ ଅବିଚଳ ଶାନ୍ତି, ପରମ ଶାନ୍ତି, ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଲକ୍ଷ୍ୟ। ଜାଣତରେ ହେଉ ବା ଅଜାଣତରେ ହେଉ, ସମସ୍ତ ବ୍ୟକ୍ତିଙ୍କର ଜୀବନ ସେଇ ଦିଗରେ ଯାତ୍ରା କରନ୍ତି ବା ତାକୁ ପ୍ରାପ୍ତ ହେବା ଚେଷ୍ଟା କରନ୍ତି। ଯେହେତୁ ଲକ୍ଷ୍ୟ ଠିକ ବେଳେବେଳେ ଯଥାର୍ଥ ଭାବରେ ନଥାଏ, ଜୀବନରେ ଆମେ ଅଶାନ୍ତି ବା କଷ୍ଟକୁ ପ୍ରାପ୍ତ ହୋଇଯାଉ। ଜୀବନରେ ଖାଲି ବଞ୍ଚିବା ଆଉ ଶାନ୍ତିରେ ବଞ୍ଚିବା, ଏ ଦୁଇଟି ଯାକ ଭିନ୍ନ କଥା। ବଞ୍ଚିବା ପାଇଁ ବଞ୍ଚିବା ଆଉ ଶାନ୍ତିରେ ବଞ୍ଚିବା, ଏ ଦୁଇଟା ଯାକ ଦୁଇ ପ୍ରକାର କଥା। ଜୀବନରେ ଦୁଃଖ ଥିବ, କଷ୍ଟ ଥିବ, ରୋଗ ଥିବ, ଯନ୍ତ୍ରଣା ଥିବ, ଅଭାବ ଥିବ, ଦାରିଦ୍ର୍ୟ ଥିବ, ୟା ଭିତରେ ପେଶି ହେଇକି ଜଣେ ଜୀବନ ବଞ୍ଚୁଥିବ, ଇଏ ଗୋଟେ ପ୍ରକାର ଜୀବନ। ମାନେ ଇଚ୍ଛା କରିକି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ପରିସ୍ଥିତି ବଦଳେଇ ପାରୁନଥିବେ, କିନ୍ତୁ ତଥାପି ବଞ୍ଚିବାକୁ ପଡ଼ୁଥିବ। ଯେପରି ପଶୁପକ୍ଷୀମାନଙ୍କ କ୍ଷେତ୍ର ଆପଣ ଦେଖନ୍ତୁ, ସେମାନେ ବଞ୍ଚିଛନ୍ତି ବୋଲି ବଞ୍ଚିଛନ୍ତି। ଝଡ଼ ଆସିବ, ବାତ୍ୟା ଆସିବ, ପବନ ଆସିବ, ବା ତାଙ୍କ ଜୀବନ ଯୋଉ ସମସ୍ୟା ଯାହା ଆସିଲେ ମଧ୍ୟ ସେମାନେ କ'ଣ କରିବେ? ଏପରି ସେମାନେ ଚାହିଁଲେ ବି ମଧ୍ୟ ଆତ୍ମହତ୍ୟା କରିପାରିବେନି। ପଶୁପକ୍ଷୀମାନେ ଜୀବନରେ ଆତ୍ମହତ୍ୟା କରିବାର ସ୍ୱାଧୀନତା ତାଙ୍କ ପାଖରେ ନାହିଁ। କଷ୍ଟ, ଦୁଃଖ, ଯନ୍ତ୍ରଣା, ରୋଗକୁ ସେମାନେ ବାଧ୍ୟ ହୋଇକି ବରଣ କରିବେ, ଇଏ ଗୋଟେ ପ୍ରକାର ଜୀବନ। ଆଉ ଗୋଟେ ପ୍ରକାର ଜୀବନ ହେଉଛି ଗୋଟେ ସୁନ୍ଦର ଜୀବନ, ସମୁନ୍ନତ ଜୀବନ, ସମୃଦ୍ଧ ଜୀବନ, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା, ଯୋଉଟା କେବଳ ମଣିଷ ଦ୍ୱାରା ସମ୍ଭବ। ମଣିଷ ଦ୍ୱାରା ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା ସମ୍ଭବ, କିନ୍ତୁ ଏହା ବି ମଧ୍ୟ ଏତେ ସହଜ ନୁହଁ, ଏହା ଗୋଟେ କଷ୍ଟକର ମଧ୍ୟ ଅବସ୍ଥା। ଯଦିଓ ଆମେ ଆଜି ପର୍ଯ୍ୟନ୍ତ ସେଭଳିଆ ଜୀବନଟି ପ୍ରକୃତରେ କିଏ ବଞ୍ଚୁଛି ତାକୁ ସେଭଳିଆ ଦେଖୁନାହାନ୍ତି। ଜଣେ କିଏ ପରମ ଶାନ୍ତିରେ ବା ପୂର୍ଣ୍ଣ ଶାନ୍ତିରେ ବଞ୍ଚୁଥିବା ଲୋକଟିଏ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହାନ୍ତି, କିନ୍ତୁ ଏଇ କଥା ମଧ୍ୟ ମଣିଷ ପାଖରେ ସମ୍ଭବ ବୋଲି କୁହାଯାଉଛି। ଯଦି ମଣିଷ ପାଖରେ ସମ୍ଭବ ଯଦି ନଥାନ୍ତା, ତାହେଲେ କାହିଁକି ସମସ୍ତ ମଣିଷମାନେ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବା ଶାନ୍ତିର କଥା ଆମେ କାହିଁ କହନ୍ତେ? ତାମାନେ ମଣିଷ ପାଖରେ ଗୋଟେ ସମ୍ଭାବନା ଅଛି, ଗୋଟେ ଆଶା ଅଛି, ଆଉ ଆଶାଟି ଅଛି ବୋଲି ତ ମଣିଷ ବଞ୍ଚିଛି। ପ୍ରତ୍ୟେକ ମଣିଷଙ୍କ ଭିତରେ ଏମିତି ଗୋଟେ ଆଶା ଅଛି, ଗୋଟେ ଶାନ୍ତିରେ ବଞ୍ଚିବାର ଜୀବନ, ଗୋଟେ ଶାନ୍ତିଦାୟକ ଜୀବନ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗାଧାର ବହି ତାର ପ୍ରଥମ ଅଧ୍ୟାୟରୁ ସେ ଆରମ୍ଭ କଲେ ସ୍ଥିରତା, ଶାନ୍ତି, ସମତା। ଏଇ ପ୍ରଥମ ଅଧ୍ୟାୟ ନାଁ ଦେଲେ ସ୍ଥିରତା, ଶାନ୍ତି, ସମତା। କାରଣ ଗୋଟେ ଯୋଗ ଜୀବନ ପାଇଁ ବା ଯିଏ ଯୋଗ ଜୀବନ ବଞ୍ଚିବା ପାଇଁ ଇଚ୍ଛା କରୁଛି, ସେ ବ୍ୟକ୍ତି ସକାଶେ ପ୍ରଥମ ହେଉଛି ଗୋଟେ ସ୍ଥିର ଅଚଞ୍ଚଳ ମନ, ଆଉ ସେଇ ଅଚଞ୍ଚଳ ମନ ଉପରେ ଗୋଟେ ଅବିଚଳ ଶାନ୍ତି ମଧ୍ୟ ବିରାଜମାନ କରୁଥିବ। ଗୋଟେ ସ୍ଥିର ମନ, ସେ ସ୍ଥିର ମନ ଉପରେ ଗୋଟେ ଅପ୍ରତିଷ୍ଠ
ବା ଗୋଟେ ଅବିଚଳ ଶାନ୍ତି ତାପରେ ବିରାଜମାନ କରୁଥିବ। ଆମ ଦେଶର ମୁନି ଋଷି ମାନେ ଜଙ୍ଗଲରେ ରହିକି ପଥର ଉପରେ ବସିକି ନହେଲେ କୋଉ ଗୁମ୍ଫା ଭିତରେ ରହିକି କୋଉ ବଣ ଜଙ୍ଗଲର ଫଳମୂଳ ଖାଇ କୋଉ ଝରଣାର ପାଣି ପିଇ ବା ନଦୀର ପାଣି ପିଇ ସେନେ ଯେତିକି ଶାନ୍ତିରେ ରହୁଥିଲେ ବା ଯେତେ ଶାନ୍ତି ପାଉଥିଲେ, ଆଜି ଆମେ ସଭ୍ୟ ଶିକ୍ଷିତ ବହୁତ ମାର୍ଜିତ କହୁଥିବା ମଣିଷମାନେ ସୁନ୍ଦର ଘର କରିଛୁ, ସୁନ୍ଦର ବିଛଣା ଅଛି, ସୁନ୍ଦର ସୁନ୍ଦର ଖାଦ୍ୟମାନ ଅଛି, କିନ୍ତୁ ସେତିକି ଶାନ୍ତି ଅଛି କି ଜୀବନରେ? ସାଧୁ ସନ୍ଥ ମୁନି ଋଷି ମାନେ ଜଙ୍ଗଲ ଭିତରେ ଅଭାବ ଭିତରେ କଷ୍ଟରେ ରହିକି ଯୋଉ ଶାନ୍ତି ପାଉଥିଲେ, ଆଜି ଆମ ପାଖରେ ପ୍ରାଚୁର୍ଯ୍ୟ ଅଛି, ବିଳାସ ବ୍ୟସନ ଅଛି, ଧନ ସମ୍ପଦ ଅଛି, କିନ୍ତୁ ସେଇ ଶାନ୍ତି ଅଛି କି? କିନ୍ତୁ କୁହାଯାଉଛି ପ୍ରତ୍ୟେକ ମଣିଷଙ୍କ ପାଇଁ ମନକୁ ଶାନ୍ତ ରଖିବା ବହୁତ ଆବଶ୍ୟକ, ପ୍ରତ୍ୟେକ ମଣିଷ ପାଇଁ। ଯେମିତି ଗୋଟେ ଗାଡ଼ିରେ ବ୍ରେକ୍ ରହିବା ବହୁତ ଆବଶ୍ୟକ, ଆଉ ଯୋଉ ଗାଡ଼ି ଯେତେ ଦାମିକିଆ ଯେତେ ସ୍ପିଡ୍ ଗାଡ଼ି ସେ ଗାଡ଼ିର ସେତେ ବ୍ରେକ୍ ମଧ୍ୟ ସେତିକି ଦାମିକିଆ ହେବା ଦରକାର। କାରଣ ସାଇକେଲର ବ୍ରେକ୍ ଆଉ ମଟର ସାଇକେଲ ବ୍ରେକ୍ ଆଉ ଫୋର୍ ହ୍ୱିଲର ବ୍ରେକ୍ ଆଉ ହେଲିକପ୍ଟର ବ୍ରେକ୍ ୟା ଭିତରେ ନିଶ୍ଚୟ ତଫାତ ରହିବ। ଯେ ଯେତିକି ସ୍ପିଡ୍ରେ ଯାତ୍ରା କରିବ ସେ ଗାଡ଼ି ସେତିକି ବ୍ରେକ୍ ଅଧିକ ଭଲ ରହିବା ଦରକାର। ସେମିତି ଯୋଉ ବ୍ୟକ୍ତି ଯିଏ ଅଧିକ ଦାୟିତ୍ୱ ସମ୍ପନ୍ନ, ଯିଏ ଅଧିକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ସେ ବ୍ୟକ୍ତି ଭିତରେ ମଧ୍ୟ ଅଧିକ ମାନସିକ ଶାନ୍ତି ବିରାଜମାନ କରିବା ଦରକାର। ଜଣେ କ୍ଷମତାସୀନ ବ୍ୟକ୍ତି ହେଇଥିବ, ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହେଇଥିବ ବା ତା ହାତରେ ବହୁତ କିଛି ଦାୟିତ୍ୱ ଥିବ, କିନ୍ତୁ ତା ଭିତରେ ମୁଣ୍ଡଟା ଅଶାନ୍ତିରେ ଗୋଟେ ଗନ୍ତା ଘର ହେଇଥିବ, ସେ କ'ଣ କରିବ? ଧରନ୍ତୁ ଗୋଟେ ରାଜ୍ୟର ଦାୟିତ୍ୱ ଥିବ, ଦେଶର ଦାୟିତ୍ୱ ଥିବ, ଆଉ ସେଇମାନଙ୍କ ମସ୍ତିଷ୍କ ଭିତରେ ଖାଲି ଅଶାନ୍ତି ଘୂର୍ଣ୍ଣିମାନ ହେଇକି ଥିବ, ସେ ବ୍ୟକ୍ତି କ'ଣ କରିବ? ତେଣୁ ଯେମିତି ଗାଡ଼ିରେ ବ୍ରେକ୍ ନଥିଲେ ଯେମିତି ଘରୁ ବାହାରିବା ଆବଶ୍ୟକ ନାହିଁ, ସେମିତି ଜୀବନରେ ଯଦି ଆମ ମାନସିକ ସ୍ତରରେ ଯଦି ଶାନ୍ତି ନାହିଁ, ତାହେଲେ ଆମେ ମଧ୍ୟ ବାହାରକୁ ବାହାରିଲେ ମଧ୍ୟ ନିଜେ ତ ଅଶାନ୍ତି ବରଣ କରିବା ଏବଂ ଚାରିପଟ ପରିବେଶ ଭିତରେ ମଧ୍ୟ ଅଶାନ୍ତିକୁ ମଧ୍ୟ ଆମେ ବିତରଣ କରିଦେବା। ଘୋଡ଼ାଟାକୁ ଯଦି ଆପଣ ଖାଦ୍ୟ ଦେଇଛନ୍ତି ସେ ନିଶ୍ଚୟ ଦୌଡ଼ିବ, କାରଣ ଘୋଡ଼ା ଖାଇଲା ମାନେ ହିଁ ଦୌଡ଼ିବ। ସେମିତି ଆମ ମନ ଭିତରେ ଯଦି କିଛି ଅଶାନ୍ତିକର ଯଦି ପରିବେଶ ଆସିଗଲା, ଅଶାନ୍ତିକର ପରିସ୍ଥିତି ଆସିଗଲା, ତାହେଲେ ଯଦି କିଛି ଆମେ ଅଶାନ୍ତିକର କାର୍ଯ୍ୟ କରିଦେଲେ, ତାହେଲେ ଆପଣ ଦେଖନ୍ତୁ ସେ ମନ ବି ମଧ୍ୟ ଧୀରେ ଧୀରେ ଅଶାନ୍ତି ଆଡ଼ୁ ଚାଲିଯିବ, ମନ ବି ଆପେ ଆପେ ଅଶାନ୍ତ ହେଇଯିବ। ଆମକୁ ସେହି ଶାନ୍ତି ଦରକାର ବୋଲି ମା କହୁଛନ୍ତି। କୋଉ ଶାନ୍ତି? ଗୋଟେ ସ୍ୱତଃ ଶାନ୍ତି, ଗୋଟେ ଅବିଚଳ ଶାନ୍ତି, ଯୋଉ ଶାନ୍ତି କେବେ ମଣିଷର ସରିଯିବ ନାହିଁ। ଆଉ ଆମେ ଯେତେବେଳେ ଗୋଟେ ଅଶାନ୍ତିପୂର୍ଣ୍ଣ କାର୍ଯ୍ୟ କରୁ, ସେ ଅଶାନ୍ତିପୂର୍ଣ୍ଣ କାର୍ଯ୍ୟ କରିବା ଭିତରେ ମଣିଷ ଶାନ୍ତିର ଆଶା କଲେ ଶାନ୍ତି କେମିତି ମିଳିବ? ଗୋଟେ ମାଆର କୋଳକୁ ଗୋଟେ ଶିଶୁର ଯିବା ଅଧିକାର, ସେ ଅଧିକାର ତ କେହି ବାଦ ଦେଇପାରିବେନି, ବଞ୍ଚିତ କେହି କରିପାରିବେନି। ସେମିତି ମଣିଷ ଜୀବନରେ ମଧ୍ୟ ଶାନ୍ତିରେ ବଞ୍ଚିବା ତାର ଅଧିକାର, ଆନନ୍ଦରେ ବଞ୍ଚିବା ତାର ଅଧିକାର, ମଣିଷ ସେଇଥିପାଇଁ ଜନ୍ମ ହେଇଛି। ଶାନ୍ତି, ଆନନ୍ଦ, ସୁଖ ଏସବୁ ମଣିଷ ଜୀବନ ପାଇଁ ଅଧିକାର ବୋଲି କୁହାହେଇଛି। ଶାନ୍ତିରେ ବଞ୍ଚିବା ପାଇଁ ହେଲେ ଚାରିଟି କଥା ଆମ ପାଇଁ ଦରକାର ବୋଲି କୁହାହଉଛି। ଚାରିଟି କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଯଦି ଜଣେ ଚାହିଁବ ପୂର୍ଣ୍ଣ ଶାନ୍ତିରେ ବଞ୍ଚିବା ପାଇଁ, ତାହେଲେ ଚାରିଟି କଥା ଅତି ଆବଶ୍ୟକ। ଚାରିଟି କଥା କ'ଣ? ଗୋଟେ ହେଉଛି ଶରୀର, ଗୋଟେ ହେଉଛି ପ୍ରାଣ, ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ଆତ୍ମା। ଇଏ ହେଉଛି ଚାରିଟି ସତ୍ତା, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏଇ ଚାରିଟି ସତ୍ତା ବିରାଜମାନ। ସମସ୍ତେ ଆମେ ଶରୀରକୁ ଦେଖୁଛୁ, ତା ଭିତରେ ଗୋଟେ ପ୍ରାଣ ବୋଲି ଏକ ସତ୍ତା ଅଛି, ମନ ବୋଲି ଏକ ସତ୍ତା ଅଛି, ଏବଂ ଆତ୍ମା ବୋଲି ମଧ୍ୟ ଏକ ସତ୍ତା ଅଛନ୍ତି। ଏଇ ଚାରିଟି ଯାକ ସତ୍ତା ଯଦି ଠିକ୍ ଭାବରେ ଯଦି ଆମ ଭିତରେ ନ ରହିଲେ, ତାହେଲେ ଗୋଟେ ମଣିଷ କେବେ ମଧ୍ୟ ଶାନ୍ତିରେ ବଞ୍ଚିପାରିବ ନାହିଁ। ଧରାଯାଉ ଆପଣ ଗୋଟେ ବସ୍ରେ ଦେଖୁଛନ୍ତି 40 ଜଣ ଲୋକ ସେ ବସ୍ରେ ଯାଉଛନ୍ତି, ହଠାତ୍ ମନେ କରନ୍ତୁ ବସ୍ଟା ଆକ୍ସିଡେଣ୍ଟ ହେଇଗଲା, ସବୁ ଲୋକ ମୃତ୍ୟୁବରଣ କରିବେ କି ନାହିଁ? ଯଦି ହଠାତ୍ ବସ୍ଟି ଆକ୍ସିଡେଣ୍ଟ ହେଇଗଲା ଏବଂ 40 ଜଣ ଲୋକ ଯଦି ମରିଗଲେ ବା ମୃତ୍ୟୁବରଣ କଲେ, ସେମାନେ ମୃତ୍ୟୁକୁ ନ ଚାହିଁକି ମଧ୍ୟ ସମସ୍ତେ ମୃତ୍ୟୁକୁ ବରଣ କଲେ, ତା କାରଣ କ'ଣ? ତା ମାନେ ପରିବେଶ ଠିକ୍ ନ ରହିଲେ ମଧ୍ୟ ବେଳେବେଳେ ଏମିତି ସ୍ୱାଭାବିକ ବା ଅସ୍ୱାଭାବିକ ମୃତ୍ୟୁ ବି ଆସିପାରେ, ଆକସ୍ମିକ ମୃତ୍ୟୁ ବି ଆସିପାରେ। ଜଣେ ବ୍ୟକ୍ତିର ଅନ୍ୟ ମନସ୍କତା ବା ଅସାବଧାନତା ବହୁତ ଲୋକଙ୍କ ମୃତ୍ୟୁର ଏମିତି କାରଣ ହେଇଯାଇପାରେ। ସେମିତି ଆମ ଜୀବନରେ ମଧ୍ୟ ଅଶାନ୍ତି, କଷ୍ଟ, ଯନ୍ତ୍ରଣା ଯାହା ବେଳେ ଆସୁଛି, ଖାଲି ଆମେ ବି ଏକା ଦାୟୀ ନୁହନ୍ତି, ବେଳେବେଳେ ଆମ ପରିସ୍ଥିତି, ପରିବେଶ, ବାତାବରଣ ସେଥିରେ ବି ମଧ୍ୟ ଅନେକଙ୍କର ଭୂମିକା ବି ଅଛି। ଧରନ୍ତୁ ଜଣେ କିଛି ଲୋକ ଗୋଟେ କମ୍ପାନୀରେ କାମ କରୁଛନ୍ତି, ହଠାତ୍ ମନେ କରୁ ସେ କମ୍ପାନୀ ନିଆଁ ଲାଗିଯିବ, ଯଦି ସେ କମ୍ପାନୀ ନିଆଁ ଲାଗିଗଲା ତେବେ ସେ କମ୍ପାନୀ ଯେତିକି ଲୋକ କାମ କରୁଥିବେ, ଯେଉଁ ଶ୍ରମିକ କହନ୍ତୁ, ଅଫିସର ମାନେ କହନ୍ତୁ, ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ସେଥିପାଇଁ କୁହାଯାଉ ଗୋଟେ ପରିବେଶର ଦାୟିତ୍ୱ ମଧ୍ୟ ବହୁତ ମାତ୍ରାରେ ଅଛି। ତେଣୁ ଗୋଟେ ପରିବେଶ ଯେତେବେଳେ ସୁରକ୍ଷିତ କି ରହେ, ସେ
ସେଇ ବାତାବରଣ ଭିତରେ ବା ସେଇ ପରିବେଶ ଯୋଉ ଲୋକମାନେ ରହନ୍ତି ସେମାନେ ବି ସୁରକ୍ଷିତ ହେଇକି ରହନ୍ତି। ପରିବେଶ କହିଲେ ଏଠି ଶରୀରକୁ ବୁଝନ୍ତୁ, ଗୋଟେ ବାହାର ପରିବେଶ ଯେମିତି ସୁରକ୍ଷିତ ରହିଲେ ଲୋକମାନେ ଯେମିତି ସୁରକ୍ଷିତ ରହିବେ, ପରିବେଶ କହିଲେ ଏଠି ଶରୀର। ଆମ ଶରୀର ଯଦି ଭଲ ରହିଛି ତାହେଲେ ଆପଣ ଜାଣନ୍ତୁ ଆପଣ ନିଶ୍ଚୟ ଜୀବନରେ ଶାନ୍ତି ପ୍ରାପ୍ତ ହେବେ। ମୂଳ ଆଧାର, ମୂଳ ଅସ୍ତିତ୍ୱ ହେଉଛି ଆମ ଶରୀର। ଯେତେବେଳେ ଆମ ଶରୀରରେ କିଛି ରୋଗ ହେଇଥାଏ, ଶରୀରରେ କିଛି ଯନ୍ତ୍ରଣା ଥାଏ, ଶାରୀରିକ କଷ୍ଟ କିଛି ଆମେ ପାଉଥାଉ, ସେତେବେଳେ ଆପଣଙ୍କୁ ଯାହା ଯାହା ଜିନିଷ ମିଳିଲେ ମଧ୍ୟ ଜଣେ କେବେ ମଧ୍ୟ ଶାନ୍ତିରେ ରହିପାରିବ ନାହିଁ, ଶାନ୍ତି ପାଇବ ନାହିଁ। ପ୍ରଥମ ଆଧାର ହେଉଛି ଶରୀର। ଶରୀରକୁ ଜଣେ ଯଦି ଭଲ ରଖିପାରେ ତାହେଲେ ତାହାରି ଉପରେ ମଧ୍ୟ ଶାନ୍ତି ବିରାଜମାନ କରେ ବୋଲି କୁହାହଉଛି। ଦ୍ୱିତୀୟଟା ହେଉଛି ପ୍ରାଣ। ପ୍ରାଣ ଭିତରେ ଯଦି ନାନା ଅଶୁଦ୍ଧ, ନାନା ଦୂଷିତ ଚିନ୍ତା ଯଦି ଆସିକି ରହିଗଲା ତାହେଲେ ଧୀରେ ଧୀରେ କ'ଣ କରିବ, ପ୍ରାଣ ଆମ ଭିତରେ ଦୁର୍ବଳ ହେଇଯିବ। ଆଉ ପ୍ରାଣ ଯଦି ଦୁର୍ବଳ ହେଇଯିବ ତାହେଲେ ଜୀବନ ଭିତରେ ଅଶାନ୍ତି ମଧ୍ୟ ସ୍ୱାଭାବିକ ଭାବେ ଚାଲି ଆସିବ। ଆପଣ ଘରଟା ବହୁତ ସୁନ୍ଦର ଘର ହେଇଥିବ, ବହୁତ ଦାମିକିଆ ଘର ହେଇଥିବ, କିନ୍ତୁ ମାତ୍ର ସେ ଘର ଭିତରେ ଖାଲି ପଚା ଦୁର୍ଗନ୍ଧ ବସ୍ତୁ ଆପଣ ରଖିଥିବେ, ସେ ଘର ଆପଣଙ୍କୁ ଶାନ୍ତି ଦେବ? ସେ ଘର ଭିତରେ ବସିଲେ ଆପଣ ଖୁସି ଅନୁଭବ କରିପାରିବେ? ଘର ଯେତେ ଦାମିକିଆ ହେଇଥାଉ, ଯେତେ ମହଲା ଘର ହେଇଥାଉ, କିନ୍ତୁ ଘର ଭିତରେ ଆବର୍ଜନା ଥିବ, ପଚା ଦୁର୍ଗନ୍ଧ ବସ୍ତୁ ଥିବ, ସେ ଘର କେବେ ମଧ୍ୟ ଆପଣଙ୍କୁ ଶାନ୍ତି ଦେବ ନାହିଁ। ଠିକ୍ ସେମିତି ଆମର ଗୋଟେ ମନ, ମନ ଉପରେ ମଧ୍ୟ ବହୁତ, ମନ ଉପରେ ବହୁତ କଥା ନିର୍ଭର କାହିଁକି କରୁଛି ନା, ମନ ଯଦି ଆମ ପାଖରେ ଯଦି ଜ୍ଞାନ ଲୋକିତ ଯଦି ନହେଲା, ମନ ଯଦି ଗୋଟେ ଶାନ୍ତିପୂର୍ଣ୍ଣ ଅବସ୍ଥା ଯଦି ପ୍ରାପ୍ତ ଯଦି ନହେଲା ତାହେଲେ ସେଇ ମନ କ'ଣ କରିବ, ସବୁବେଳେ ଗୋଟେ ଅଶାନ୍ତି ଡାକି ଆଣିବ। ଶାନ୍ତିଟା ଯେହେତୁ ଗୋଟେ ସ୍ଥୂଳ ପଦାର୍ଥ ନୁହଁ ବା ଭୌତିକ ଜିନିଷ ସିଏ ନୁହଁ, ତେଣୁ ସ୍ଥୂଳ ପଦାର୍ଥ ହେଇଥିଲେ ତ ମଣିଷ ତାକୁ କିଣିକି ଆଣିକି ରଖନ୍ତା। ଯେହେତୁ ତାହା ଏକ ସୂକ୍ଷ୍ମତମ ଅବସ୍ଥା ବା ଏକ ସୂକ୍ଷ୍ମତମ ସତ୍ତା ସିଏ, ତେଣୁ ଗୋଟେ ମାନସିକ ସ୍ଥିତି ଉପରେ ତାହା ନିର୍ଭର କରୁଛି। ମାନସିକ ସ୍ତରଟି ଯଦି ଯୋଗ୍ୟ ଯଦି ନହେଲା, ମାନସିକ ସ୍ତରଟି ଯଦି ସେଭଳି ଉପଯୁକ୍ତ ନହେଲା ତାହେଲେ ବର୍ତ୍ତମାନ ଶାନ୍ତି କାହା ଉପରେ ବିରାଜମାନ କରିବ? ଶାନ୍ତି ଯୋଉଠି ବିରାଜମାନ କରିବ ସେ ହେଉଛି ଆମର ମନ। ଆଉ ମନ ଯଦି ଗୋଟେ ଅଶାନ୍ତିର ଗନ୍ତାଘର ହେଇଗଲା, ମନ ଯଦି ସବୁବେଳେ ଗୋଟେ ଅସ୍ଥିର ଭାବନା ଭିତରେ ଯଦି ରହିଲା ତାହେଲେ ସେଇ ଜାଗାରେ ଆସିକି ଶାନ୍ତି ବିରାଜମାନ କରିପାରିବ ନାହିଁ। ଶରୀର ରୋଗଗ୍ରସ୍ତ ହେଲେ ଜଣେ ଶାନ୍ତି ପାଇବ ନାହିଁ। ପ୍ରାଣଟି ଭିତରେ ଅଶୁଦ୍ଧ ଚିନ୍ତା, ଅଶୁଦ୍ଧ ଭାବନା ରହିଲେ ମଧ୍ୟ ଜଣେ କେବେ ମଧ୍ୟ ସେଥିରେ ଶାନ୍ତି ପାଇବ ନାହିଁ। ଆଉ ମନ ଭିତରେ ସବୁବେଳେ ଯଦି ଦ୍ୱନ୍ଦ, ବିଷାକ୍ତ ଚିନ୍ତା, ବିଷାକ୍ତ ଭାବନା, ଯାବତୀୟ ପ୍ରକାର କୁଚିନ୍ତା ଭାବନା ଭିତରେ ରହିଲା ତାହେଲେ ମନ ବି ମଧ୍ୟ ଶାନ୍ତିକୁ ପାଇବ ନାହିଁ। ଆପଣ ଦେଖିଥିବେ କିଛି ଲୋକମାନେ ଅଛନ୍ତି ରାସ୍ତା ଉପରେ, ଯେଉଁ ଶ୍ରମିକ ଶ୍ରେଣୀ ଲୋକମାନେ ସେ ଗଛ ମୂଳରେ ତାଙ୍କ ଛୁଆମାନଙ୍କୁ ଶୁଆଇ ଦେଖି ସେମାନେ ଯାଇ କାମ କରନ୍ତି। ଯେଉଁମାନେ ମଜୁରିଆ ଶ୍ରେଣୀ ଲୋକ ବା ମୂଲିଆ ଶ୍ରେଣୀ ଲୋକ ସେମାନେ ତାଙ୍କ ପିଲାମାନଙ୍କୁ ନେଇଥିବେ ଗଛ ମୂଳରେ, ଛୁଆଟା ମାନେ ଛୋଟ ଛୁଆଟାକୁ ଶୁଆଇ ଦେଖି ସେମାନେ ଯାଇକି ମଜୁରିରେ ଲାଗିଥିବେ ବା କାମ କରୁଥିବେ, ପୁଣି ଖାଇବା ସମ୍ଭାଳ ହୁଏ ଆସି ଛୁଆଟାକୁ ଟିକେ ଖାଇବାକୁ ଦିଅନ୍ତି। ଏବଂ ସେ ଛୁଆମାନେ ମଧ୍ୟ ସେ ଗଛ ମୂଳରେ ବା ସେଇ ବେଳେବେଳେ ଜମିରେ ବର୍ଷା ଦିନମାନଙ୍କରେ ବି କୌଣସି ଦିନମାନେ ଆପଣ ଦେଖିବେ ହିଡ଼ମାନଙ୍କରେ ମଧ୍ୟ ଛୁଆମାନଙ୍କୁ ଶୁଆଇ ଦେଇକି ଲୋକମାନେ କାମ କରନ୍ତି। ଆଉ ସେମାନେ ଯେତେ ଶାନ୍ତିରେ ଶୋଇଥାନ୍ତି ମଧ୍ୟ, ସେ ପିଲାମାନେ ଯେତେ ଶାନ୍ତିରେ ଶୋଇଥାନ୍ତି, ଭଲ ବିଛଣା ଥାଇକି ଭଲ ପରିବେଶ ଥାଇକି ଆଜି ସେତିକି ଶାନ୍ତି ନାହିଁ, ତାହେଲେ ଯଦି ଚିନ୍ତା କରିବା ସେମାନେ ବେଶୀ ଶାନ୍ତିରେ ଶୋଉଛନ୍ତି ନା ଆମ ପାଖରେ ସବୁ ଥାଇକି ଆମେ ବେଶୀ ଶାନ୍ତିରେ ବଞ୍ଚୁଛୁ? ଜମିରେ କାମ କରି, ଗଛ ମୂଳେ ରହି, ଫୁଟପାଥରେ ଶୋଇ, ରାସ୍ତାର ପାଣି ମଧ୍ୟ ପିଇ ସେମାନେ ଯେତିକି ଶାନ୍ତିରେ, ଯେତିକି ଭଲରେ ଶୋଇପାରନ୍ତି, ମଣିଷ ଭଲ ଘର, ଭଲ ଖାଇବା, ଭଲ ପିଇବା ସବୁ ଥାଇକି ମଧ୍ୟ ସାଧାରଣତଃ ପ୍ରାଚୁର୍ଯ୍ୟବନ୍ତ ଲୋକମାନେ ଯେତିକି ଶାନ୍ତିରେ ରହିପାରନ୍ତି ନାହିଁ, ତାହେଲେ ପ୍ରକୃତ ଶାନ୍ତି ବା ଯଥାର୍ଥ ଶାନ୍ତିରେ ବଞ୍ଚୁଛି ବୋଲି କାହାକୁ କୁହାଯିବ ମଣିଷଟା? ଆମେ ଦେଖିବା ଜଣେ ନିଦରେ ଶୋଇଗଲା ପରେ ତା ପାଇଁ ରାଜପ୍ରସାଦ ଯାହା ଶ୍ମଶାନ ବି ସେଇଆ ଏକା କଥା ନୁହେଁ କି? ପ୍ରତ୍ୟେକ ମଣିଷ ପାଇଁ ଥରେ ନିଦ ଆସିଗଲା ପରେ ରାଜପ୍ରସାଦରେ ଶୋଇଲେ ଯାହା, ଶ୍ମଶାନରେ ଶୋଇଲେ ବି ସେଇଆ, ଦୁଇଟା ଏକା କଥା। ନିଦ ତ ହେଇଯାଇଛି, ଆପଣଙ୍କର ଆଉ ସଚେତନ ଅବସ୍ଥା ନାହିଁ, ତେଣୁ ରାଜପ୍ରସାଦ କ'ଣ, ଶ୍ମଶାନ କ'ଣ, ଏ ଦୁଇଟାଙ୍କ ଭୂମିକା ଯେମିତି ଏକା। ଠିକ୍ ସେମିତି ମନ ଯାହାର ଶାନ୍ତ ହେଇଗଲା, ମନ ଯାହାର ସ୍ଥିର ହେଇଗଲା, ମନ ଯାହାର ଗୋଟେ ଅବିଚଳ ନିରବତା ଭିତରେ ବିରାଜମାନ କଲା, ତା ପାଇଁ କୋଳାହଳପୂର୍ଣ୍ଣ ଜାଗା ହଉ କି ଶାନ୍ତ ନିରବ ନିର୍ଜନ ଜନସ୍ଥ ସ୍ଥାନ ବି ହଉ, ଦୁଇଟାଙ୍କ ସ୍ଥାନ ବି ଏକା କଥା। ଜଣେ କୋଳାହଳ ସ୍ଥାନ ଭିତରେ ରହିକି ମଧ୍ୟ ଜଣେ ଶାନ୍ତିରେ ରହିପାରିବ, ଜଣେ ନିରବତାପୂର୍ଣ୍ଣ ସ୍ଥାନରେ ରହିକି ମଧ୍ୟ ଶାନ୍ତିରେ ରହିପାରିବ, ଯଦି ତା ମାନସିକ ସ୍ଥିତି ଯଦି ସେଭଳିଆ ଶାନ୍ତିକୁ ପ୍ରାପ୍ତ ପାଇଁ ଯଦି ଯୋଗ୍ୟତା ଅର୍ଜନ କରିଛି। ଆଉ ଭିତରେ ଯଦି ଜଣେ ସେଭଳିଆ ମାନସିକ ସ୍ଥିତିରେ ନାହିଁ, ନିର୍ଜନ ନିରବତା ଭିତରେ ବି ମଧ୍ୟ ଜଣେ ଶାନ୍ତିରେ ରହିପାରିବ ନାହିଁ କି ସେ କୋଳାହଳ ଭିତରେ ମଧ୍ୟ ରହିପାରିବ ନାହିଁ। ଏଠି ବଡ଼ କଥା ହେଉଛି ନିଜ ଭିତରେ ଶାନ୍ତି ବିରାଜମାନ ହେବା କଥା। ମା ସେଥିପାଇଁ କହିଲେ ତୁମେ ଯଦି ତୁମ ନିଜ ହୃଦୟ ଭିତରେ ଶାନ୍ତିକୁ ପ୍ରତିଷ୍ଠା କରି ନା, ତାହେଲେ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ତୁମକୁ ଶାନ୍ତି ମିଳିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମାଙ୍କର ବାଣୀ ଅମୂଲ୍ୟ ମହାର୍ଘ୍ୟ ଭଳି
ଯିଏ ନିଜ ହୃଦୟ ଭିତରେ ଶାନ୍ତି ବିରାଜମାନ କରିପାରି ନାହିଁ, ଏ ପୃଥିବୀ ଭିତରେ ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନକୁ ଚାଲିଗଲେ ଜଣେ ଶାନ୍ତି ପାଇଯିବ। ତେଣୁ ଶାନ୍ତି ପ୍ରାପ୍ତ ହେବାଟା ଗୋଟେ ହୃଦୟଗତ ଜିନିଷ, ନିଜ ଭିତର ଜିନିଷ। ଆମେ କାହିଁକି ଜୀବନରେ ଶାନ୍ତି ପାଆନ୍ତିନି ବିଚାର କରିବା, ଗଭୀର ଭାବେ ଚିନ୍ତା କରିବା। ଯଦି ଦେଖିବା ଆମର ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, ସେ ପାଞ୍ଚଟା ଇନ୍ଦ୍ରିୟ କ'ଣ କରନ୍ତି, ପାଞ୍ଚ ପ୍ରକାର ଜିନିଷର ମାନଙ୍କ ସଂସ୍ପର୍ଶ ସେମାନେ ଆସନ୍ତି ଏବଂ ସେମାନେ ସମସ୍ତେ ବହିର୍ମୁଖୀ। ପ୍ରତ୍ୟେକ ଇନ୍ଦ୍ରିୟ ମାନେ ମଣିଷର ବହିର୍ମୁଖୀ। ଧରନ୍ତୁ ଗୋଟେ ଇନ୍ଦ୍ରିୟ ହେଲା ଆମର ଆଖି। ଆଖି କ'ଣ କରିବ, ରୂପକୁ ଦେଖିବ। ଆଖି ନିଜକୁ ଯେତିକି ଦେଖିବନି, ଆଖି ସେତିକି ବାହାରକୁ ଦେଖିବ। କାହିଁକି ନା ଆଖିଟା ସାମ୍ନାକୁ ଦେଖୁଛି, ଆଖିଟା ବାହାର ଜିନିଷ ପ୍ରତି ନିକ୍ଷେପିତ ହେଇକି ଅଛି। ତେଣୁ ଆମେ ଯେତେବେଳେ ଗୋଟେ ବାହାର ଜିନିଷ ଦେଖୁଛୁ, ପ୍ରତ୍ୟେକ ବସ୍ତୁକୁ ଯେତେବେଳେ ଦେଖୁଛୁ, ସେ ବସ୍ତୁ ଦ୍ୱାରା ମଧ୍ୟ ଆଖି ତା ଦ୍ୱାରା ପ୍ରଭାବିତ ହେଉଛି। ଆପଣ ଭଲ ଜିନିଷ ଦେଖିଲେ ଆପଣ ଭିତରେ ଶାନ୍ତି ବି ଆସୁଛି, ଗୋଟେ ପୁଣି କଦର୍ଯ୍ୟ ବା କଷ୍ଟକର ଜିନିଷ ଦେଖିଲେ ଭିତରେ ଅଶାନ୍ତି ବି ଆସୁଛି। ଧରନ୍ତୁ ଯେମିତି ସେଦିନ ରାଜପୁତ୍ର ଗୌତମ ଦେଖିଲେ, ଗୋଟେ ରୋଗୀ ଲୋକ ଦେଖିଲେ, ଗୋଟେ ମୃତ୍ୟୁ ସଭାଧାର ଦେଖିଲେ, ଆଉ ଗୋଟେ ବୃଦ୍ଧ ଲୋକ ଦେଖିଲେ। ସେ ବୃଦ୍ଧ ଲୋକ ଦେଖି ତା ଦ୍ୱାରା ପ୍ରଭାବିତ ହେଲେ, ରୋଗୀ ଲୋକ ଦେଖି ତା ଦ୍ୱାରା ପ୍ରଭାବିତ ହେଲେ, ଗୋଟେ ମୃତ୍ୟୁ ସଭାଧାର ଦେଖି ତା ଦ୍ୱାରା ପ୍ରଭାବିତ ହେଲେ। ଗୋଟେ ମନ ଭିତରେ ବହୁତ ଆଲୋଡ଼ନ କଲା, ସଂସାର ରୋଗ କ'ଣ ପାଇଁ ଅଛି, ମଣିଷ ବୁଢ଼ା କାହିଁକି ହେଉଛି, ଏଠି ମଣିଷ କାହିଁକି ମରୁଛି। ଏଇ ଚିନ୍ତା ଯେହେତୁ ତାଙ୍କ ମନଟି ସେତିକି ପ୍ରସ୍ତୁତ ଥିଲା ବା ସେତିକି ମନଟି ଗ୍ରହଣଶୀଳ ହେଇକି ଥିଲା, ସେଇ ଚିନ୍ତା ଭିତରୁ ତାଙ୍କ ଭିତରୁ ବୁଦ୍ଧତ୍ୱ ସୃଷ୍ଟି ହେଲା। ନହେଲେ ପ୍ରାୟତଃ ସମସ୍ତଙ୍କ ଆଖି ରୋଗୀ ଲୋକ ଦେଖୁଛନ୍ତି, ବୃଦ୍ଧ ଲୋକ ଦେଖୁଛନ୍ତି, ମୃତ୍ୟୁ ଲୋକ ବି ଦେଖୁଛୁ, କିନ୍ତୁ ସମସ୍ତଙ୍କ ଆଖି ଭିତରେ ବୁଦ୍ଧଟି ଜନ୍ମ ହେଉନାହାନ୍ତି। ରାଜପୁତ୍ର ଗୌତମଙ୍କ ଭିତରେ ବୁଦ୍ଧତ୍ୱଟେ ଲୁଚିକି ଥିଲା, ସେଇ ଦୃଶ୍ୟ ପଛରେ ଗୋଟେ ବୁଦ୍ଧତ୍ୱ ସୃଷ୍ଟି ହେଲା। ତେଣୁ ବାହାର ଜିନିଷ ଦେଖିକି ମଧ୍ୟ ଜଣଙ୍କ ଭିତରେ ବୁଦ୍ଧତ୍ୱ ସୃଷ୍ଟି ହେଇପାରେ, ଏବଂ ସେ ବାହାର ଜିନିଷ ଜଣେ ଦେଖିକି ମଧ୍ୟ ଜଣେ ଭିତରେ ବିଷାଦ ଭିତରେ, ଅବସାଦ ଭିତରେ, ଅସ୍ଥିରତା ଭିତରେ ଜଣେ ବୁଡ଼ି ଯାଇପାରେ। କାହିଁକି ରୋଗ, କାହିଁକି ବାର୍ଦ୍ଧକ୍ୟ, କାହିଁକି ମୃତ୍ୟୁ, ଯଦି ଜଣେ ସେ ବିଷୟରେ ଖାଲି ଯଦି ଚିନ୍ତା କଲା, ଅବସାଦଗ୍ରସ୍ତ ହେଲା, ଜଣେ ବି ଆହୁରି ବୁଡ଼ିଯିବ। ଯଦି ଜଣେ ତା ପଛର କାରଣ ଖୋଜିଲା, ଏ ଅବସ୍ଥା କାହିଁକି ଆସିଛି ଏବଂ ତାକୁ କେମିତି ଅତିକ୍ରମ କରିବ, ତାହେଲେ ସେ ଜିନିଷ ମଧ୍ୟ ସାହାଯ୍ୟ କରିବ। ତେଣୁ ଇନ୍ଦ୍ରିୟ କହିଲେ, ଧରନ୍ତୁ ମୁଁ ଯଦି କହିଲି ଆଖି ହେଲା ଗୋଟେ ଇନ୍ଦ୍ରିୟ, ସେ ରୂପକୁ ଦେଖିଲା। କାନ ହେଲା ଗୋଟେ ଇନ୍ଦ୍ରିୟ, ଯିଏ ଶବ୍ଦ ବି ଶୁଣିଲା। ଆପଣ କାନରେ ଭଲ କଥାଟେ ପଡ଼ିଲା, ଆପଣ ଜୀବନ ଶାନ୍ତିପୂର୍ଣ୍ଣ ହେଇଯିବ। ଗୋଟେ ଭଲ ସଙ୍ଗୀତ ଆପଣ ଶୁଣିଲେ, ଦେଖିବେ ଶାନ୍ତିରେ 5 ମିନିଟ୍ ଆପଣ ଧ୍ୟାନ ସୋଳା ହେଇଯିବେ। କିନ୍ତୁ ଗୋଟେ ବଜ୍ର ଶବ୍ଦ ଆପଣ କାନରେ ପଡ଼ିବ, ଘଡ଼ଘଡ଼ି ଶବ୍ଦ ପଡ଼ିବ, ଆପଣ କାନରେ ବି ହାତ ଦେଉଛନ୍ତି, ତାମାନେ କାନ ବି ଚାହେଁନି ଖରାପ ଶବ୍ଦ ଶୁଣିବା। ଗୋଟେ ସୁନ୍ଦର ସୁରଳିତ କଣ୍ଠର ଜଣେ ଯଦି ସଙ୍ଗୀତ ଗାନ କରୁଛି, କାନ ବି ସେଠି ଟାଣି ହେଇଯାଏ ନା। ଆପଣ ରୁକ୍ଷ କର୍କଶ ହାସଲ ଜଣେ ଗାଳି କରୁଛି, ସେଠି ବି କାନ ଶୁଣିବାକୁ ଭଲ ଲାଗେନି। ଇଏ ସମସ୍ତେ ବାହାର ଦିଗ ପ୍ରତି ସବୁବେଳେ ନିକ୍ଷେପିତ ହେଇକି ଅଛନ୍ତି। ତେଣୁ ସିଏ ଯୋଉ ପ୍ରକାର ଶବ୍ଦ ଶୁଣିବ, ସେଇ ପ୍ରକାର ଭାବନା ମଧ୍ୟ ମନ ଭିତରକୁ ଆସିବ। ଜିଭ ବି ସେମିତିଆ, ଜିଭ ବାହାର ଜିନିଷ ବା ତାର ସ୍ୱାଦ ପ୍ରତି ସିଏ ସଂଶ୍ଲିଷ୍ଟ ହେଇକି ଅଛି। ଭଲ ଖାଦ୍ୟଟେ ଖାଇଲେ ଜିଭ ବି ଭଲ ସ୍ୱାଦ ବି ଗ୍ରହଣ କରେ, ଏବଂ ଯେତେବେଳେ କିଛି କଟୁ ଜିନିଷ, କିଛି ରାଗ କୁହନ୍ତୁ, କିଛି ପିତା ଜିନିଷ କୁହନ୍ତୁ, ଜିଭ ବି ତାକୁ ମଧ୍ୟ ଗ୍ରହଣ କରେ ନାହିଁ। ତାମାନେ ଏମାନେ ସବୁବେଳେ ବାହାର ଜିନିଷ, ନାକ ବି ସେଇଆ। ଭଲ ଗୋଟେ ସୁଗନ୍ଧ ବସ୍ତୁ ବା ସୁଗନ୍ଧ ପଦାର୍ଥ ପାଇଲେ ନାକ ଆଘ୍ରାଣ କରିବା ପାଇଁ ବ୍ୟସ୍ତ ହେଇପଡ଼େ, କିଛି ଦୁର୍ଗନ୍ଧ ପତ୍ର ଜିନିଷ ପାଇଲେ ନାକ ବି ବନ୍ଦ ହେଇଯାଏ। ତାମାନେ ଆମେ ଯୋଉ ଇନ୍ଦ୍ରିୟ ମାନଙ୍କ କଥା କହିଲେ, ଆଖି କହନ୍ତୁ, କାନ କହନ୍ତୁ, ନାକ କହନ୍ତୁ ବା ଚର୍ମ ବି କହନ୍ତୁ, ଏମାନେ ସମସ୍ତେ ବହିର୍ମୁଖୀ, ବାହାର ଜିନିଷ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆପଣ ଗୋଟେ ଗରମ ଅଞ୍ଚଳକୁ ଚାଲିଗଲେ, ଆପଣ ଦେଖିବେ ଆପଣ ଦେହ ସାଙ୍ଗେ ସାଙ୍ଗେ ତାତିଯିବ, ଗରମ ଲାଗିବ। ଆପଣ କହିବେ କେତେ ଗରମ, କେତେ ତାତି। ଗୋଟେ ଥଣ୍ଡା ଅଞ୍ଚଳକୁ ଚାଲିଗଲେ, ବରଫ ଅଞ୍ଚଳକୁ ଚାଲିଗଲେ, ଆପଣ କହିବେ କେତେ ଶୀତ, କେତେ ଥଣ୍ଡା। ତାମାନେ ଆମ ଶରୀରଟି ବର୍ତ୍ତମାନ ସେଇଟା ଅନୁଭବ କଲା, ଇନ୍ଦ୍ରିୟ ମାନଙ୍କୁ ନେଇକି ଅନୁଭବ କଲା। ଠିକ୍ ସେମିତି ମାନସିକ ସ୍ତରରେ ମଧ୍ୟ ଆପଣ ଗୋଟେ ଭଲ କଥା ଦେଖିଲେ, ଭଲ କଥାରେ ଶୁଣିଲେ, ଭଲ ଖାଦ୍ୟରେ ଖାଇଲେ, ମାନସିକ ସ୍ତରରେ ମଧ୍ୟ କିଛି ଶାନ୍ତି ମଧ୍ୟ ଆମ ଜୀବନରେ ଆସିବ। ଗୋଟେ କାଉ କେବେ କୋଇଲିକୁ କଣ୍ଠସ୍ୱର ବିଷୟରେ କହିପାରିବ? ଗୋଟେ ମଧୁର ସ୍ୱରରେ ଗାଅ ବୋଲି ଗୋଟେ କାଉ କେବେ କୋଇଲିକୁ କହିପାରିବ? କାଉ ତ ନିଜେ କଣ୍ଠସ୍ୱର କ'ଣ ଜାଣିନି, ତା ସ୍ୱର ତ ମଧୁର ସ୍ୱର ନୁହଁ, ସେ କୋଇଲିକୁ ମଧୁର ସ୍ୱର କର ବୋଲି କେମିତି ଉପଦେଶ ଦେଇପାରିବ? ଗୋଟେ ବଗଟେ କେବେ ହଂସକୁ ମାଛ ଖାନା ବୋଲି କହିପାରିବ? ବଗଟା ପୁରା ଦିନରାତି ମାଛ ଖାଉଛି, ମାଛ ଖାଇକି ବଞ୍ଚିଛି, ଆଉ ହଂସ ତ କେବେ ମାଛ ଖାଏନି। ତେଣୁ ଯୋଉ ବଗଟା ମାଛ ଖାଉଛି, ମାଛ ନ ଖାଉଥିବା ପ୍ରାଣୀ ଗୋଟେ ହଂସକୁ କହିବ ତୁ ମାଛ ଖାନା ବୋଲି? ଏ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବଗ ଯେମିତି ହଂସକୁ କହିପାରିବନି ମାଛ ନ ଖାଇବାର ମହତ୍ଵ, ଗୋଟେ କାଉ ଯେମିତି କୋଇଲି କହିପାରିବନି ଯେ ସୁନ୍ଦର କଣ୍ଠର କ'ଣ ପ୍ରଭାବ, ଠିକ୍ ସେମିତି ଯୋଉ ଲୋକଟା ଅଶାନ୍ତି ଭିତରେ ବଞ୍ଚୁଛି ବା ଯୋଉ ଲୋକଟା ଦୁଃଖ ଦୈନ୍ୟ ଭିତରେ ଛଟପଟ ହେଉଛି, ଅନ୍ୟକୁ ଶାନ୍ତି ବିଷୟରେ ସେ କ'ଣ କହିବ?
जो माने संसार रे बहुत लोक शांतिपूर्ण उपदेश दियंती बा शांतिपूर्ण बंच बोली कहंती, निजे जदि जने अशांति भितरे दिन काटुथिबो से अन्य को कौन शांति रे बंच बोली कहबो, ता निज पाखर ता शांतिर अनुभव किछि नथिबो, से ता शांति बोली कोन जे जाने नै, अन्य को केमिति कहबो जे शांति कहले एया बा शांति रे बंचले मनुष्य जीवन एमिति हबो बा शांति रे बंचले पारिवारिक जीवन ते सुख समृद्ध हबो, इसे से कहबो केमिति। तेणु से सब बड़ कथा होती व्यक्ति निजे शांति रही समग्र विश्व शांति रही प्रथम कथा कहती व्यक्ति व्यक्ति शांति रही समग्र विश्व शांति रही आज व्यक्ति शांति ना बोली सारा विश्व शांति आज आम कई शांति ना आम निजे जेहेतु शांति ना विश्व को मध्य कई शांति दे पारना आजिकल बहुत जगह आप देखुं विश्व शांति महाजज्ञ करा विश्व शांति महाजज्ञ चारिड़े पोस्टर लिखा है माइक रे प्रचार हो विश्व शांति महाजज्ञ जो माने विश्व शांति महाजज्ञ एवं विश्व शांति जो मैंने कहते से भी निजे कौन शांति जानना आप देखते आजिकल धर्म नाम सब अधिक अशांति धर्म नाम जो धर्म मनुष्य को शांति दवा कथा जो धर्म मनुष्य जीवन को आनंद आड़ नहीं जावा कथा आज सब संसार भितर धर्म नाम बेस अशांति जीक अच्छी बोधे आउ क्या नहीं एत अशांति संसार व्यापू ना कि मंत्र से कौन कहती मंत्र कहते ओम शांति पृथ्वी शांति दौ शांति अंतरिक्ष शांति वनस्पति शांति आपह शांति विश्वदेवा शांति ब्रह्म शांति सर्व शांति शांति रेव शांति शांति सामा रेधि शांति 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 मंत्र समस्ते कहती किंतु कहीं से शांति निज भितर शांति ना विश्व शांति यज्ञ कले कौन हम तेणु जन जो निज भितर शांति प्रतिष्ठा करूना शांति मंत्र को जन खाली सेना पढ़ुची शांति मंत्र को उच्चारण कर शांति प्रतिष्ठा होना तेणु निज भितर प्रथम के शांति आसो सी कथा माँ बतन कौन वैदिक ऋषि मान से गोटे बाणी थी से कहते प्रथम आगे गोटे मनीष से गोटे भल मनीष हो आम जो मानव मनीष बोली कहू आम आगे गोटे प्रथम भल मानव हो उचित बोली कहते वेदर बाणी थी समस्त भल मनीष हो हिंदू मुसलमान ख्रीस्टन बोली से कहते आज सारा संसार मानने धर्मांतरकरण करा ये धर्म रू से धर्म को लोक ये धर्म रू से धर्म लोक मानने लोक मान धर्म बदल जाऊँ कि वेद से कथा कहूला तुम हिंदू हुआ कि मुसलिम हुआ कि ख्रीस्टन हुआ जहा हुआ आगे मूलत गोटे भल मनीष हुआ कारण धर्म तो पर आसी मनीष तो मूल है अस्तित्व मूल सत्ता है मनीष जन भल मनीष हेले तुम कौन हो कौ धर्म जाऊ से परवर्ती कथा तेणु ऋषि मैंने कहते करण तो विश्व मार्दवम से कहले समस्त विश्व को सदाचारी करवा सारा विश्व को गोटे भल आचरण से मनीष निजे प्रयोग करी संसार को दौ जहाद्वारा कि संसार भितर गोटे शुभ गोटे वातावरण प्रतिष्ठा हे विश्व मार्दवम कहली विश्व को सदाचारी कर दू आज आप देखते टंका खर्च करेंगे गोटे परमाणु बोमा भी किए कि टंका खर्च करांति किब टा थे सब मिल आम गोटे जमी जो करती गोटे फसल जो जमीन चाष करती से जमी चारिपटे गोटे बाड़ कर दिखते लोक मैंने बाड़ कहीं करती ना बाड़ होते गोर छेली आज खाइबे ना गोर छेली उपद्रव रु फसल को रक्षा करने चाषी मैंने गोटे बाड़ करती ठीक सेमती आम भितर आम जो मन टी अच्छी से मन भितर जो शांति पाइबा कथा से शांति को नष्ट किए से करुच्ची केमी नष्ट हो मन टी को चारिपट गोटे बाड़ करवा कथा जहाद्वे कि बाहर अशांति बाहर विक्षुब्ध चिंता जी मन भितर प्रवेश न करके आम शांति की नष्ट न करा कथा जमी चारिपटे बाड़ करी कि मन चारिपटे बाड़ कला भाई से ज्ञान वेतना आम शिखि ना अर्थात मन को मध्य गोटे से सुरक्षार वातावरण भर रखा कथा अर्थात वातावरण परिवेश परिस्थिति एमती करा था आप मनटा जमी स्थिर हो रही है शांत हो रही है से कौन दरकार आम कौ परेश रोचु कौ परेश जाऊ कौ लोक सहित आम मिशुचु आम पा कौ लोक मैंने आसुच्च आम कौ लोक पाक जाऊ ये सब भी निर्भर करुच्ची सबू निर्भर कर शांति गोटे व्यक्ति आ वस्तु संस्पर्श जो आम आसतु आम जो आसती आमे मध्य तार द्वारा प्रभावित हो जाती प्रत्येक व्यक्ति आम जब गोटे वस्तु संस्पर्श आसती आम समस्त द्वारा प्रभावित हो जाती गोटे छोटिया उदाहरण कहले बुझे जड़े तपस्वी गोटे जगह बस तपस्या कर तपस्यार प्रभाव एत उपरकू उठला जे
ଇନ୍ଦ୍ର ବର୍ତ୍ତମାନ ଚିନ୍ତା କରନ୍ତି ଇଏ କାଳେ ଆସିକି ସ୍ୱର୍ଗରେ ପହଞ୍ଚି କାଳେ ମୋ ଇନ୍ଦ୍ରପଦ ନେଇଯିବେ। ତେଣୁ ଇନ୍ଦ୍ରଙ୍କର ସବୁବେଳେ ଭୟ ତାଙ୍କର ଇନ୍ଦ୍ରପଦ କାଳେ ଚାଲିଯିବ ବୋଲି। ତେଣୁ ତପସ୍ୱୀଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ତ ଆସିକି ସିଧାସଳଖ ତପସ୍ୟା ଭଙ୍ଗ କରିପାରିବେ ନାହିଁ। ଇନ୍ଦ୍ର ବର୍ତ୍ତମାନ କ'ଣ କଲେ, ସେ ତପସ୍ୱୀ ଯୋଉ ଦ୍ୱାରା ବସି ତପସ୍ୟା କରୁଥିଲେ ଗୋଟେ ତୀକ୍ଷ୍ଣ ଧାରୁଆ ଖଣ୍ଡାଟେ ସେ ତପସ୍ୱୀଙ୍କ ସାମ୍ନାରେ ପୋତି ଦେଇ ଚାଲିଗଲେ। ମାନେ ମୁନପଟଟା ଉପରକୁ ତୀକ୍ଷ୍ଣ ଧାରୁଆ ଖଣ୍ଡା ଖଣ୍ଡା ଏବଂ ଧାରରେ ଚକଚକ କରୁଛି। ତପସ୍ୱୀ ବର୍ତ୍ତମାନ ସେଠି ବସି ଧ୍ୟାନ କରୁଛନ୍ତି ଯେ ଖଣ୍ଡାଟି ଖାଲି ସେ ମାଟି ଉପରେ ପୋତି ଦେଇ ଚାଲିଗଲେ। କିଛି ସମୟରେ ଦେଖାଗଲା ସେ ତପସ୍ୱୀଙ୍କର ଧ୍ୟାନର ଏକାଗ୍ରତା ଭାଙ୍ଗିଗଲା, ଯେହେତୁ ସାମ୍ନାରେ ଖଣ୍ଡାଟି ପୋତା ହେଇଛି। ଦେଖନ୍ତୁ ବସ୍ତୁର ପ୍ରଭାବ କେତେ, ଗୋଟେ ଖଣ୍ଡାଟେ ସାମ୍ନାରେ ପୋତା ହେଇଛି ବୋଲି ବର୍ତ୍ତମାନ ଋଷିଙ୍କର ଧ୍ୟାନ ଭାଙ୍ଗିଗଲା। ଋଷି ବର୍ତ୍ତମାନ ଦେଖି ଆଶ୍ଚର୍ଯ୍ୟ ଯେ ମୋ ସାମ୍ନାରେ ଗୋଟେ ତୀକ୍ଷ୍ଣ ଧାରୁଆ ଖଣ୍ଡା କୋଉଠୁ ଆସିଲା। ବର୍ତ୍ତମାନ କ'ଣ କଲେ, ସେ ଖଣ୍ଡାଟାକୁ ଉଠେଇ ଆଣିଲେ, ଆଣିଲା ପରେ ଦେଖିଲି ବଢ଼ିଆ ଧାର ହେଇଛି, ଏକଦମ ଚକଚକ ଦେଖାହଉଛି। ପାଖରେ ଯୋଉ ସବୁ ଘାସ ଥିଲା ସେ ଘାସକୁ ବର୍ତ୍ତମାନ ଟିକେ ଟିକେ ହାଣିଦେଲେ, ମାନେ ଧାର କେତେ ଅଛି ପରୀକ୍ଷା କରିବା ପାଇଁ ସେ ଘାସକୁ ହାଣିଦେଲା ପରେ ଦେଖିଲେ ସେ ଏକାଥରେ ଘାସ ବି କଟିଗଲା। ତାପରେ ତାଙ୍କ ଯୋଉ ଝିଣ୍ଟିକାଟା ଆସିଲେ ସେ ଝିଣ୍ଟିକାଟାକୁ ଗୋଟେ ଛୋଟରେ ମାରିଲେ, ଯୋଉ ଚଢ଼େଇଟା ଆସିଲା ସେ ଚଢ଼େଇଟା ଗୋଟେ ଛୋଟରେ ମାରିଲେ। ମାନେ ଯିଏ ଯୋଉ ଇତର ପ୍ରାଣୀ ସାପଟେ ଆସିଲା ବେଙ୍ଗଟେ ଆସିଲା ସେଇ ଖଣ୍ଡାରେ ବର୍ତ୍ତମାନ ତାକୁ ହାଣିଲେ, ତାମାନେ ସେଇ ହାଣିବା ଦ୍ୱାରା ତାଙ୍କ ଭିତରେ ଏମିତି ଗୋଟେ ପ୍ରକୃତି ସୃଷ୍ଟି ହେଲା। ତପସ୍ୟା ଛାଡ଼ିକି ବର୍ତ୍ତମାନ ସେ ଜଙ୍ଗଲ ଛଡ଼ା ବୁଲିକି ହରିଣ ଶିକାର କରିବା, ବାରହା ଶିକାର କରିବା, ତା ଲୁଟତରାଜ କରିବା, ହତ୍ୟା ଅପରାଧ କରିବା, ଏଇ କାମରେ ତପସ୍ୱୀ ଏତେ ବ୍ୟସ୍ତ ହେଇଗଲେ ଯେ ବର୍ତ୍ତମାନ ଅପରାଧ ହେଇଗଲେ। ଆଉ ସ୍ୱର୍ଗକୁ ଯିବେ କ'ଣ, ଇନ୍ଦ୍ରପଦ ନେବେ କ'ଣ? ଇନ୍ଦ୍ର ବର୍ତ୍ତମାନ ଆଶ୍ୱସ୍ତ ହେଇକି ନିଶ୍ୱାସ ମାରି କହୁଛନ୍ତି କହିଲେ ଯାହା ହଉ ମୋ ଇନ୍ଦ୍ରପଦ ବଞ୍ଚିଗଲା। ଇନ୍ଦ୍ରପଦ କେମିତି ବଞ୍ଚିଲା ନା, ତା କାରଣ ହେଉଛି ଗୋଟେ ଖଣ୍ଡା, ଖଣ୍ଡାଟି ଋଷିଙ୍କ ସାମ୍ନାରେ ରହିଗଲା ବୋଲି ଖଣ୍ଡାର ପ୍ରଭାବଟି ବର୍ତ୍ତମାନ ଋଷିକୁ ଏମିତି ଭାବରେ ସଂକ୍ରମିତ କଲା, ସେଇ ବସ୍ତୁ ଦ୍ୱାରା ବର୍ତ୍ତମାନ ଋଷି ସଂକ୍ରମିତ ହେଇକି ତାରି ଦ୍ୱାରା ହାଣିବା କାଟିବା ଏଇ କାମ କରିକରି ସେ ଅପରାଧୀ ସିନା ହେଇଗଲେ, ଆଉ ଇନ୍ଦ୍ରପଦ ପ୍ରାପ୍ତ ହେଲେ ନାହିଁ। ଆପଣ ଗୋଟେ ବହିଟେ ଧରିବେ, ଦେଖିବେ ସାଙ୍ଗେ ସାଙ୍ଗେ ବହିଟା ଖୋଲିବାକୁ ମନ ହବ, ତା ମାନେ ସେ ବସ୍ତୁର ପ୍ରଭାବ। ଆପଣ ଗୋଟେ ଖଟ ଉପରେ ବସନ୍ତୁ, ଗଡ଼ିଯାଉ ଟିକେ ମନ ହବ, ଟିଭିଟା ପାଖରେ ବସିଥିବେ ଟିଭିଟା ଅନ୍ କରି ଦେଖିବାକୁ ଇଚ୍ଛା ହବ। ଆପଣ ଗୋଟେ ବାଦ୍ୟଯନ୍ତ୍ର ପାଇବେ, କିଛି ନହେଲେ ଆଙ୍ଗୁଠା ଟିକେ ମାନେ ବଜେଇବାକୁ ଇଚ୍ଛା ହବ, ତାବଲାଟା ଆପଣଙ୍କ ସାମ୍ନାରେ ଥିବ, ଆପଣଙ୍କୁ ଆସୁ ନ ଆସୁ ଥିବ, ତା ମାନେ ପ୍ରତ୍ୟେକ ବସ୍ତୁର ଗୋଟେ ପ୍ରଭାବ ଅଛି, ସେମାନେ ମଧ୍ୟ ଆପଣଙ୍କୁ ସଂକ୍ରମିତ କରିଦିଅନ୍ତି। ଏଇ କଥା ଯଦି ସତ୍ୟ, ତାହେଲେ ଆମେ ଯୋଉ ଘରେ ରହୁଛୁ, ଯୋଉ ପରିବେଶ ରହୁଛୁ, ଯୋଉ ଲୋକମାନଙ୍କ ସାଙ୍ଗରେ ମିଶୁଛୁ, ସେଇ ଘର ସେଇ ପରିବେଶ ସେ ଲୋକମାନଙ୍କ ପ୍ରଭାବ ମଧ୍ୟ ଆମ ଜୀବନ ଉପରେ ତାଙ୍କର ପ୍ରଭାବ ଅଛି, ସେମାନେ ମଧ୍ୟ ଆମକୁ ସଂକ୍ରମିତ କରୁଛନ୍ତି। ଏଇ କଥା ଆମେ ଜାଣନ୍ତିନି, ଏ କଥା ବୁଝନ୍ତିନି। ସେଇପାଇଁ ଘର ଭିତରେ ଆମେ କୋଉ ପ୍ରକାର ଜିନିଷ ରଖୁଛୁ, କ'ଣ ବାତାବରଣ ସହିତ ସମ୍ପର୍କ ହଉଛୁ, ତାରି ଦ୍ୱାରା ମଧ୍ୟ ଆମ ଶାନ୍ତି ରହିବ କି ନା ରହିବ, ତାରି ମଧ୍ୟ ବହୁତ ତାରି ଉପରେ ମଧ୍ୟ ବହୁତ ନିର୍ଭର କରୁଛି। ତେଣୁ ସବୁବେଳେ ଆମେ ବାତାବରଣକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ବହୁ ସମୟରେ ସାଧୁ ସନ୍ଥ ମାନେ କହନ୍ତି ଘର ନିଆଁ ବାହାରକୁ ନିଅ ନାହିଁ, କି ବାହାରର ନିଆଁ ମଧ୍ୟ ଘରକୁ ଆଣ ନାହିଁ। ଘର ନିଆଁ ବାହାରକୁ ନିଅ ନାହିଁ, ବାହାର ନିଆଁ ଘରକୁ ଆଣ ନାହିଁ, ମାନେ ତାମାନେ ଆପଣ ଘର କଥା ବାହାର ଲୋକ ବାହାରେ କୁହ ନାହିଁ, କି ବାହାର ଲୋକଙ୍କ କଥା ବାହାରର କଥା ନେଇକି ଘରେ ତମ ଭିତରେ ମଧ୍ୟ ଆଲୋଚନା କରିକି ଘର ଭିତରେ ଅଶାନ୍ତି ସୃଷ୍ଟି କର ନାହିଁ, ଯୋଉଟାକି ବହୁତ ପରିବାର ମାନଙ୍କରେ କଥା ହୁଏ। ସାହି କଥା, ପଡ଼ିଶା କଥା, ଅନ୍ୟ କଥା, ବନ୍ଧୁବାନ୍ଧବ କଥା, ସେଇ କଥାରେ ବହୁତ ଲୋକଙ୍କ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ, ଏବଂ ନିଜ ଘର କଥାକୁ ମଧ୍ୟ ନେଇକି ବାହାରେ ଲୋକମାନଙ୍କ ପାଖରେ କହିବା ପାଇଁ ଲୋକମାନେ ଖୁସି ପାଆନ୍ତି, ଲୋକମାନେ ଆମୋଦିତ ହୁଅନ୍ତି, ନିଜ ଘର କଥା ବାହାରେ କହିକି ମଧ୍ୟ ଅଶାନ୍ତି ଝଡ଼କୁ ମଧ୍ୟ ଆହୁରି ଲୋକ ବଢ଼ିଯାଆନ୍ତି। ଏ କଥାକୁ ଛୋଟ ଭଳିଆ ଲାଗିଲେ ମଧ୍ୟ ଏହାଦ୍ୱାରା ମଧ୍ୟ ବହୁତ ବଡ଼ ବଡ଼ କଥା ହେଇଯାଏ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏତେ ଅଶାନ୍ତି ସୃଷ୍ଟି ଯାଏ, କୋଉଠି କଥାଟି ବଢ଼ିଯାଏ ତାପରେ ଆଉ ନିଜ ଆୟତ୍ତ ଭିତରେ ନଥାଏ, ଆମେ କହନ୍ତି ଏତେ ଅଶାନ୍ତି କେମିତି ହେଇଗଲା, କୋଉଠି ଗୋଟେ ମଣିଷର ଟିକେ ଅନ୍ୟମନସ୍କତା ଅସାବଧାନତା ଏସବୁ କଥାକୁ ଯେତେ ବଢ଼େଇ ଦିଏ। ଯିଏ ଭିତରେ ପ୍ରକୃତରେ ଶାନ୍ତି ରହିବାକୁ ଚାହିଁବ, ଏ ସଂସାରରେ କେହି ତାକୁ ଅଶାନ୍ତି ଦେଇପାରିବେ ନାହିଁ। କିନ୍ତୁ ବ୍ୟକ୍ତି ସେଭଳିଆ ହେଇଥିଲେ ତ ଏଇଟା ହେଉଛି ବଡ଼ କଥା। ନିଜ ଭିତରେ ଯଦି ସେଭଳିଆ ଆପଣଙ୍କ ଟାଣ ଯଦି ଶକ୍ତ ହେଇଛି ବା ମଜବୁତ ହେଇଛି, ଆପଣଙ୍କୁ ବାହାରୁ କେହି ଅଶାନ୍ତି ଦେଇପାରିବେ ନାହିଁ। ଆଉ ଯେଉଁମାନେ ସବୁବେଳେ ଅନ୍ୟମାନଙ୍କ ସହିତ ଗୋଟେ ତୁଳନାତ୍ମକ ଜୀବନ ବଞ୍ଚନ୍ତି, ସେମାନେ ତ ପ୍ରାୟତଃ ଅଶାନ୍ତିରେ ଦିନ କାଟନ୍ତି। ତୁଳନାତ୍ମକ ମାନେ ତାର ଏତେ ଅଛି, ମୋର ଏହା ନାହିଁ, ସିଏ ଏମିତି କରୁଛି ମୁଁ କାହିଁକି ଏମିତି କଲି ନାହିଁ, ବା ସେ ଲୋକ ସୁଖୀ ମୁଁ ହେଲି ଦୁଃଖୀ, ସେ ଲୋକ ଭଲରେ ଅଛି ମୁଁ କଷ୍ଟରେ ଅଛି, ଏଇଭଳିଆ ସବୁବେଳେ ଗୋଟେ ତୁଳନାତ୍ମକ ଜୀବନ ଯେଉଁମାନେ ବଞ୍ଚନ୍ତି ସେଇମାନଙ୍କ ଜୀବନରେ ମଧ୍ୟ ବହୁ ସମୟରେ ଅଶାନ୍ତି ଆସେ। କିଛି ଲୋକ ଥାଆନ୍ତି, ଆପଣ ଦେଖିବେ ସବୁବେଳେ ସେମାନେ ଜୀବନର ଅଶାନ୍ତିରେ ଥାନ୍ତି, ସବୁବେଳେ 24 ଘଣ୍ଟା ମାସ ସାରା ବର୍ଷ ସାରା ସେମାନଙ୍କ ଜୀବନ ଅଶାନ୍ତିରେ ଦିନ କଟେ। ଆଉ କିଛି ଲୋକ ଅଛନ୍ତି ସେମାନଙ୍କ ଭିତରେ ସମୁଦ୍ର ଭଳିଆ, ସମୁଦ୍ର ଭଳିଆ ମାନେ ଯେମିତି ସମୁଦ୍ରଟା କ'ଣ ଭିତରେ ଏକଦମ ପୁରା ଶାନ୍ତ ପୁରା ସ୍ଥିର, କିନ୍ତୁ ବାହାରକୁ ଚଳଚଞ୍ଚଳ। କିଛି ଲୋକମାନେ ଅଛନ୍ତି ସେମିତି, ସେମାନେ ବାହାରକୁ କର୍ମତତ୍ପର, ବାହାରକୁ ଚଳଚଞ୍ଚଳ, ସବୁବେଳେ କାମରେ ଲାଗିଥିବେ, ସବୁବେଳେ ବ୍ୟସ୍ତ ଥିବେ ବା କର୍ମରେ ବ୍ୟସ୍ତ ଥିବେ, କିନ୍ତୁ ମନ ଭିତରେ ଏକଦମ ଶାନ୍ତ ସ୍ଥିର ନିଶ୍ଚଳ ହେଇଥାଏ, ପ୍ରଶାନ୍ତ ହେଇଥାଏ, ସେମିତି ମଧ୍ୟ କିଛି ଲୋକ ଅଛନ୍ତି।
ମାନେ ଭିତରେ ପୁରା ନିଷ୍କମ୍ପ ଭାବରେ ଥାଏ। ଏଇଟା ଗୋଟେ ଚେତନାର ଉଚ୍ଚତମ ସୋପାନ ଗଲେ ଜଣେ ସମ୍ଭବ ହେଇକି ବଞ୍ଚିପାରିବ। ସାଧାରଣ ସ୍ତରରେ କଥା ଟିକେ କଷ୍ଟ ହେଇପାରେ, ଜଣେ ଯଦି ସେଇଟା ଉଚ୍ଚତମ ଅବସ୍ଥାକୁ ଚାଲିଗଲା ମାନେ ଯେତେ ପ୍ରକାର ଆପଣ କର୍ମରେ ବ୍ୟସ୍ତ ରହିଲେ ମଧ୍ୟ, ଜଞ୍ଜାଳଗ୍ରସ୍ତ ରହିଲେ ମଧ୍ୟ, ତାରି ଭିତରେ ମଧ୍ୟ ଆପଣ ଶାନ୍ତ ନିଶ୍ଚଳ ରହିପାରିବେ। ଯେମିତି ମନେ କରନ୍ତୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ତାଙ୍କ କୋଠରୀ ଭିତରେ ଥିଲେ, ସିଏ କ'ଣ କର୍ମ ତତ୍ପର ନଥିଲେ? ରାତି ସାରା ବହି ଲେଖିବା, ଦିନ ସାରା ପ୍ରଥମ ବିଶ୍ୱଯୁଦ୍ଧର କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା, ସାରା ପୃଥିବୀର କଥା ହିସାବ ରଖିବା, ହଜାର ହଜାର ଶିଷ୍ୟମାନଙ୍କର ସମସ୍ତ ଚିଠିପତ୍ର ଉତ୍ତର ଦେବା, ଏବଂ ଟିକେ ଦେଇ କଥା ମଧ୍ୟ ଯେତେବେଳେ ମା ତାଙ୍କର କହୁଥିଲେ, ଆଶ୍ରମର କଥା, ସାରା ସଂସାର କଥା, ସବୁ କଥା ଶୁଣିବା, ଏଇଟା କ'ଣ ଗୋଟେ ସାଧାରଣ କଥା? ଏତେ କଥା ଶ୍ରୀରୁଦ ଶୁଣୁଥିଲେ, ଏତେ ଚିଠିରେ ଉତ୍ତର ଦେଉଥିଲେ, ରାତିରେ ଝଡ଼ ବର୍ଷା ବେଳେ ମଧ୍ୟ ଝରକା ପାଖରେ ବସିକି କ୍ୟାଣ୍ଡେଲ୍ ଜାଳିକି ଲେଖୁଥିଲେ, ନିଜ ଭିତରେ ସ୍ଥିର, ନିଜ ଭିତରେ ଶାନ୍ତ, କୋଠରୀ ଭିତରେ ତାଙ୍କର ଶାନ୍ତ ସ୍ଥିର ଥିଲା। ତାପରେ ନିଜ ଭିତରେ ଯିଏ ଶାନ୍ତ, ଯିଏ ନିଶ୍ଚଳ, ଯିଏ ନିଷ୍କମ୍ପ, ତା ଯୋଗ ଶକ୍ତି ବଳରେ ବା ତାଙ୍କ ତପଶକ୍ତି ବଳରେ ବାହାର ଝଡ଼ ବାତ୍ୟାକୁ ମଧ୍ୟ ପ୍ରଶମିତ କରାଯାଇପାରେ, ଏଟା ଶ୍ରୀ ଅରବିନ୍ଦ ଜୀବନରେ ଘଟୁଥିଲା। ଚବିଶ ଘଣ୍ଟା କର୍ମତତ୍ପର ରହୁଥିଲେ ମା, ଚବିଶ ଘଣ୍ଟା, ବାଇଶ ଘଣ୍ଟା ଦିନ ସାରା କର୍ମତତ୍ପର ହେଇକି ମାତ୍ର ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଟିକେ ବିଶ୍ରାମ ନେଲା ନେଉଥିଲେ। ଏ ସମୁଦାୟ କର୍ମତତ୍ପର ହେଇକି ମଧ୍ୟ ତାଙ୍କ ଭିତରେ ଶାନ୍ତି ବିରାଜମାନ ହେଇକି ଥିଲା, ପୁରା ଶାନ୍ତି ବିରାଜମାନ ହେଇକି ଥିଲା। କେମିତି ଶାନ୍ତି ମାଙ୍କ ପାଖରେ ବିରାଜମାନ ହେଇକି ଥିଲା? ଦି ଜଣ ସ୍ତ୍ରୀ ଲୋକ କଳି କରୁଥିଲେ, ମା ଖାଲି ସେବେଠି ଚାଲିଗଲେ, ଇଏ କଳି କରୁଛି, ସିଏ କଳି କରୁଛି, ଇଏ ତାକୁ ଗାଳି ଦଉଛି, ସିଏ ତାକୁ ଗାଳି ଦଉଛି, ମା ଖାଲି ସେବେଠି ଚାଲିଗଲେ ଯେ ସେ ସ୍ତ୍ରୀ ଲୋକ ଦି ଜଣ ଚୁପ୍ ହେଇଗଲେ। ଏଇଟା ହଉଛି ମାଙ୍କର ଶାନ୍ତିର ବଳର ପ୍ରଭାବ। ମାଙ୍କ ଭିତରେ ଏମିତି ଗୋଟେ ଶାନ୍ତିର ବଳ କ୍ରିୟାଶୀଳ ହଉଥିଲା, ସେଇଥିପାଇଁ ତ ଯୋଉ ଲୋକମାନେ ମା ପାଖକୁ ଯାଆନ୍ତି, ମାଙ୍କୁ ଦେଖିଦେଲେ ଚୁପ୍ ହେଇଯାଆନ୍ତି, ମା ପାଖରେ ବସି ପଡିଲେ ଶାନ୍ତ ହେଇଯାନ୍ତି। କାହିଁକି ନା ମାଙ୍କ ପାଖରେ ଯୋଉ ଶାନ୍ତି ବିରାଜମାନ କରୁଥାଏ, ତାହା ଯେତେବେଳେ ଆମ ପାଖକୁ ଆସେ ବା କୌଣସି ଭକ୍ତ ଶିଷ୍ୟ ପାଖକୁ ଆସେ, ସେଠି ଶବ୍ଦ ବାହାରେ ନାହିଁ। ବହୁତ ଲୋକ ଚିନ୍ତା କରି ଯାଇଥାନ୍ତି ମାଙ୍କୁ କ'ଣ କହିବେ ବା ମା ପାଖରେ ସବୁ କଥା ପ୍ରକାଶ କରିବେ, କିନ୍ତୁ ମାଙ୍କୁ ଦେଖିଦେଲା ପରେ ସବୁ ଚୁପ୍, ସବୁ ଶାନ୍ତ ହେଇଯାଏ, ତାପରେ ମନଟି ଚିନ୍ତା ଆସୁ ନଯାଏ, ସେ ମନଟିକୁ ପୁରାପୁରି ନିଷ୍କମ ମାନେ କ'ଣ ଭ୍ୟାକାଣ୍ଟ ଶୂନ୍ୟ କରିଦେଇପାରନ୍ତି। ଏଇଟା ହଉଛି ମାଙ୍କର ଶାରୀରିକ ଶକ୍ତିର ଗୋଟେ ପ୍ରଭାବ। ତେଣୁ ଜଣେ ବ୍ୟସ୍ତ ରହିକି ମଧ୍ୟ, କର୍ମଗ୍ରସ୍ତ ରହିକି ମଧ୍ୟ, ବା ଯାବତୀୟ କର୍ମରେ ବୁଡ଼ିକି ମଧ୍ୟ ଭିତରେ ଶାନ୍ତ ବି ରହିପାରେ। ମନ୍ତ୍ର ଲେଖାଯାଇଛି ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭ ସୁରେଶମ ଶାନ୍ତାକାରମ। ଆମେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଫଟୋ ଦେଖିଛନ୍ତି, ଭଗବାନ ହେଲେ ବିଷ୍ଣୁ ଶାନ୍ତାକାର, ଶାନ୍ତ ଆକାର ତାଙ୍କର। ଭୁଜଗ ଶୟନମ, ଭୁଜଗ ଶୟନ ମାନେ ସାପ ଉପରେ ଶୋଇକି ମଧ୍ୟ, ଅନନ୍ତ ଶୟନରେ ଯୋଉ ସମୁଦ୍ର ଉପରେ ଯୋଉ ଅନନ୍ତ ନାଗ ଯିଏ ଫଣା ଟେକିଛନ୍ତି, ସେଇ ସାପ ଉପରେ ମଧ୍ୟ ଭଗବାନ ବିଷ୍ଣୁ ଶୋଇକି ମଧ୍ୟ ଆପଣ ଦେଖନ୍ତୁ କି ଶାନ୍ତ ପ୍ରଶାନ୍ତିରେ ଶୋଇଛନ୍ତି, ଲକ୍ଷ୍ମୀ ପଦସେବା କରୁଛନ୍ତି, ଭଗବାନ ବିଷ୍ଣୁ ଶାନ୍ତ ନିଶ୍ଚଳ ଭାବରେ ଶୋଇଛନ୍ତି, ପଦ୍ମନାଭ ସୁରେଶ ବୋଲି କୁହାଯାଉଛି। ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତଂ କମଳ ନୟନମ ଯୋଗିରବି ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକ ନାଥମ। ସେ ବନ୍ଦେ ବିଷ୍ଣୁ ଭବଭୟହର, ଅର୍ଥାତ୍ ସେ ବିଷ୍ଣୁଙ୍କୁ ଆମେ ବନ୍ଦନା କରୁଛୁ ଯେ ସକଳ ଭୟକୁ ଦୂର କରନ୍ତି, ସାପ ଉପରେ ଶୋଇକି ମଧ୍ୟ କିଛି ଭୟ ତାଙ୍କର ନାହିଁ। ଇଏ ଗୋଟେ ଅବସ୍ଥା, ଇଏ ଗୋଟେ ଏମିତି ଚେତନାର ସ୍ଥିତି, ଜଣେ ଏଇଭଳିଆ ସ୍ଥିତି ଗଲେ ସଦା ସର୍ବଦା ଶାନ୍ତ ନିଶ୍ଚଳ ଜଣେ ରହିପାରେ। ମା ସେଥିପାଇଁ କହିଲେ ଶାନ୍ତି ଆଉ ନିରବତା ଭିତରେ ହିଁ ଭଗବାନ ବିରାଜମାନ କରନ୍ତି, ଶାନ୍ତି ଆଉ ନିରବତା ଭିତରେ। ଯୋଉ ବ୍ୟକ୍ତି ଭିତରେ ଶାନ୍ତି ଅଛି ଆଉ ଯୋଉ ବ୍ୟକ୍ତି ଭିତରେ ନିରବତା ଅଛି, ସେ ବ୍ୟକ୍ତିଙ୍କ ଜୀବନରେ ଭଗବାନ ଆସିବେ। ଯୋଉ ପରିବେଶରେ ଶାନ୍ତି ଅଛି ଆଉ ଯୋଉ ପରିବେଶରେ ନିରବତା ଅଛି, ସେଇ ଜାଗାରେ ମଧ୍ୟ ଭଗବାନଙ୍କ ଶକ୍ତି କ୍ରିୟାଶୀଳ ହବ। କାହିଁକି ପାଠଚକ୍ର ମାନଙ୍କରେ, ସମ୍ମିଳନୀ ମାନଙ୍କରେ ବା ଆଶ୍ରମ ମାନଙ୍କରେ ଏତେ ନିରବତା, ଏତେ ଶାନ୍ତିର ବାତାବରଣ ଉପରେ କାହିଁକି ଏତେ ଗୁରୁତ୍ୱ ଯାଏ? କାହିଁକି ନା ଯୋଉଠି ନିରବତା ମାନେ ସେ ଜାଗାକୁ ଭଗବାନ ଆସନ୍ତି, କୋଳାହଳ ବିକ୍ଷୁବ୍ଧ ଅବସ୍ଥା ଅଶାନ୍ତିପୂର୍ଣ୍ଣ ଅବସ୍ଥାରେ ସେ ଜାଗାକୁ ଭଗବାନ ଉପସ୍ଥିତ ଆସେ ନାହିଁ। କାରଣ ଏଇଟା ହେଉଛି ଆମର ମୂଳ ଆଧାର। ସାବିତ୍ରୀ ଗୋଟେ ଲାଇନ୍ ଲେଖାଯାଇ, ଇନ୍ ନଥିଙ୍ଗନେସ୍ ଟୁ ବର୍ନ ଟୁ ନଥିଙ୍ଗନେସ୍ ରିଟର୍ନ, ଇନ୍ ନଥିଙ୍ଗନେସ୍ ବର୍ନ। ନଥିଙ୍ଗନେସ୍ କହିଲେ ଗୋଟେ ନୈଶବ୍ଦ୍ୟ, ଆମେ ସମସ୍ତେ ଗୋଟେ ନୈଶବ୍ଦ୍ୟ ଭିତରେ ଜନ୍ମ ହେଉଛୁ, ଟୁ ନଥିଙ୍ଗନେସ୍ ରିଟର୍ନ ତାହେଲେ ଗୋଟେ ପୁଣି ନୈଶବ୍ଦ୍ୟ ଭିତରେ ଆମେ ଫେରିଯାଉଛୁ, ଯୋଉଠି ଗୋଟେ ମହାନିରବତା, ପୂର୍ଣ୍ଣ ନିରବତା। ସେ ପୂର୍ଣ୍ଣ ନିରବତା ଭିତରୁ ଏ ସମଗ୍ର ସୃଷ୍ଟି ତିଆରି ହେଇଛି, ଏବଂ ପୁଣି ସେ ପୂର୍ଣ୍ଣ ନିରବତା ଭିତରେ ମଧ୍ୟ ସମଗ୍ର ସୃଷ୍ଟି ବିଲୟ ଲଭୁଛି ବା ତା ଭିତରେ ମିଶିଯାଉଛି। ତେଣୁ ନିଜ ଭିତରେ ଯଦି ଜଣେ ନିରବତା ଶାନ୍ତିକି ଅର୍ଜନ କରିପାରିଲା, ତାହେଲେ ସେଇ ଜାଗାରେ ମଧ୍ୟ ଭଗବାନ ବିରାଜମାନ କରିବେ। ତେଣୁ ଆମ ଜୀବନ ଭିତରେ ଆମେ କ'ଣ କରିବା, କେଉଁଟା ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଘରେ ଆମେ ମୂଲ୍ୟବାନ ଜିନିଷ ସବୁ ରଖୁଛୁ, ବହୁତ ମୂଲ୍ୟବାନ ଜିନିଷ ଆମେ ସେମାନେ ଘରେ ରଖୁଛୁ। ମୂଲ୍ୟବାନ ଜିନିଷ ରଖିବା ପାଇଁ କିଛି ମନ ନାହିଁ, ଘର ପାଇଁ ବା ଯଦି ଜୀବନର ଆବଶ୍ୟକ ଅଛି ଘରେ ତାହେଲେ ମୂଲ୍ୟବାନ ଜିନିଷ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ କଥା କ'ଣ, ଘର ଭିତରେ ମୂଲ୍ୟବାନ ଜିନିଷ ରଖିବା ବେଶୀ ଆବଶ୍ୟକ ନା ଜୀବନକୁ ବେଶୀ ମୂଲ୍ୟବାନ କରିବା ସେଇଟା ବେଶୀ ଆବଶ୍ୟକ?
ବସ୍ତୁ ଅପେକ୍ଷା ଆମ ଜୀବନ ଯେ ହଜାରେ ଗୁଣ କୋଟିଏ ଗୁଣ ତାଠୁ ଅଧିକ ବି ମୂଲ୍ୟବାନ, ଜୀବନଟାକୁ ମୂଲ୍ୟବାନ କରିଦେଇପାରିଲେ ବସ୍ତୁ ଅପେକ୍ଷା ଆପଣଙ୍କୁ ଅଧିକ ଶାନ୍ତି ମିଳିବ। ସୁନା ମୂଲ୍ୟବାନ ଠିକ ଅଛି, ସୁନା ଯେ ମୂଲ୍ୟ ନୁହଁ ସେ କଥା ନୁହଁ, କିନ୍ତୁ ସୁନା ଅପେକ୍ଷା ନିଜେ ସୁନା ହେବା କେତେ ମୂଲ୍ୟବାନ। ଘରେ ସୁନା ରଖିବା, ନିଜେ ସୁନା ପରିଧାନ କରିବା, ଏହା ତ ନିଶ୍ଚୟ ମୂଲ୍ୟ। ସୁନା ପିନ୍ଧିଦେଲେ ହୁଏତ ଜୀବନର ଗୋଟେ ଶରୀରର ମୂଲ୍ୟ ବଢ଼େଇ ଦିଏ, କିନ୍ତୁ ସୁନା ଅପେକ୍ଷା ଯିଏ ଜୀବନରେ ଯିଏ ଯିଏ ସୁନା ହେଇପାରିଲା ସେଇଟା କେତେ ମୂଲ୍ୟବାନ। ବେଶୀ ଶାନ୍ତି କୋଉଟା ଦେବ? ବେଶୀ ଶାନ୍ତି ନିଜ ଜୀବନକୁ ସୁନା କରିବାରେ ବେଶୀ ଶାନ୍ତି ମିଳିବ। ଆମେ ଦାମିକିଆ ଘର କରୁଛୁ, ଘରକୁ ମୂଲ୍ୟବାନ କରୁଛୁ, କିନ୍ତୁ ମାତ୍ର ହୃଦୟ ଗୃହଟି, ଯୋଉ ହୃଦୟର ଘରଟି ଆମ ଭିତରେ ଅଛି, ଯୋଉ ଭାରତରେ ଭଗବାନ ଅଛନ୍ତି ବା ଆତ୍ମାଟି ଯିଏ ବିରାଜମାନ କରୁଛି, ସେ ହୃଦୟ ଘରଟି ଆମେ ମୂଲ୍ୟବାନ କରୁନୁ, ତେଣୁ ଶାନ୍ତି କେମିତି ମିଳିବ? କୋଉ ଜାଗାରେ ପ୍ରକୃତ ଶାନ୍ତି ଅଛି ଆମେ ବିଚାର କରିବା। ଆଜି ଆମେ ସମସ୍ତେ ଖାଲି ବସ୍ତୁର ଅଧିକାରୀ, କିନ୍ତୁ ଶାନ୍ତିର ଆମେ ଅଧିକାରୀ କି? କେହି ଆମେ ଶାନ୍ତିର ଅଧିକାରୀ ହଉନା। ସାଧାରଣ ଲୋକଟେ ଯୋଉ ଘରେ ରହେ, ଭାବନ୍ତୁ, ଚିନ୍ତା କରନ୍ତୁ, ସାଧାରଣ ପରିବାରରେ ଧରନ୍ତୁ ସ୍ୱାମୀ ସ୍ତ୍ରୀ ବା ପ୍ରତ୍ୟେକ ଦମ୍ପତି ଯୋଉ ଘରମାନ ରହନ୍ତି ସେଇଟାକୁ ଗୃହ ବୋଲି କୁହାଯାଏ, କିନ୍ତୁ ସେଇ ଘର ଭିତରେ ଜଣେ ସାଧୁଟିଏ କି ଜଣେ ଯୋଗୀଟିଏ ହେଲେ ସେଇଟା ଆଉ ଗୃହ ହୁଏନି, ସେଇଟା ଆଶ୍ରମ ହେଇଯାଏ। ଦେଖନ୍ତୁ ସେଇ ଜିନିଷ ବ୍ୟକ୍ତି ଦ୍ୱାରା କେମିତି ତାର ମୂଲ୍ୟ ବଦଳିଗଲା। ଜଣେ ପାରିବାରିକ ଲୋକଟିଏ ବା ସାଧାରଣ ବ୍ୟକ୍ତିଟିଏ ରହିଲେ ତା ଘର, କିନ୍ତୁ ସେଇ ଘରେ ଜଣେ ଆଶ୍ରମ ଲୋକଟିଏ ରହନ୍ତୁ ବା ଜଣେ ଯୋଗୀଟିଏ ରହନ୍ତୁ ସେଇଟା ଆଶ୍ରମ ବୋଲି କୁହାଯିବ, ଆଉ ଘର ନୁହଁ। କିନ୍ତୁ ସେଇ ଘର ଭିତରେ ଆପଣ ଦେବତାକୁ ରଖିଛନ୍ତୁ ସେଇଟା ଆଶ୍ରମ ବି ନୁହଁ, ତା ମନ୍ଦିର ହେଇଯିବ। ସେ ଗୋଟିଏ ଜିନିଷ ଗୋଟିଏ ସ୍ଥାନ ବଦଳିଗଲା କି ନାହିଁ? ଲୋକ ରହିଲେ ଘର, ଜଣେ ଯୋଗୀ କି ଜଣେ ସନ୍ନ୍ୟାସୀ ରହିଲେ ତାର ଆଶ୍ରମ, ସ୍ୱୟଂ ଦେବତା ରହିଲେ ସେଇଟା ହେଲା ମନ୍ଦିର। ତେଣୁ ବ୍ୟକ୍ତିର ମୂଲ୍ୟ ବଢ଼ିଲେ ବସ୍ତୁର ମୂଲ୍ୟ ବଢ଼ିଯାଏ। ଯଦି ବ୍ୟକ୍ତିର ମୂଲ୍ୟ ବଢ଼ିଲେ ବସ୍ତୁର ମୂଲ୍ୟ ବଢ଼ିଯାଏ, ତାହେଲେ ବ୍ୟକ୍ତିର ମୂଲ୍ୟ କୋଉଥିରେ? ବ୍ୟକ୍ତିର ମୂଲ୍ୟ କ'ଣ? ଶାରୀରିକ ଉଚ୍ଚତାରେ, ନା ଓଜନରେ, ନା ଶିକ୍ଷାଗତ ଯୋଗ୍ୟତାରେ, ନା ଧନ ରତ୍ନ ସମ୍ପତ୍ତି କ'ଣ ଅଛି ଏଇଥିରେ ବ୍ୟକ୍ତିର ମୂଲ୍ୟ? ବ୍ୟକ୍ତିର ମୂଲ୍ୟ ହେଉଛି ତା ଭିତର ଗୁଣରେ, ତା ଜ୍ଞାନ, ତା ଚେତନା, ତା ବିବେକ, ତା ଉଦାରତା, ତା ନିଷ୍ଠାପରତା, ତା ସହନଶୀଳତା, ଏଇ ଯୋଉ ମୂଲ୍ୟବାନ ଗୁଣ, ଏଇ ମୂଲ୍ୟବାନ ଗୁଣରେ ବ୍ୟକ୍ତିର ମୂଲ୍ୟ ବଢ଼ିଯାଏ। ଏଇ କଥାକୁ ଯିଏ ଗୁରୁତ୍ୱ ଦିଏ ସେଇଭଳିଆ ବ୍ୟକ୍ତିମାନେ ଜୀବନରେ ଶାନ୍ତି ପାଆନ୍ତି। ଆପଣ ଘରକୁ ଚାଉଳ ଆଣିଲେ, ଆପଣ ସେଇ ଚାଉଳରେ ଘରେ ରାନ୍ଧିଲେ ତାକୁ ଭାତ ବୋଲି କହିବେ, କିନ୍ତୁ ସେଇ ଚାଉଳରେ ପୁରୀ ଶ୍ରୀମନ୍ଦିରରେ ରନ୍ଧା ହବ ସେଇଟା ଭାତ କୁହାଯିବନି, ଅର୍ଣ୍ଣ ବୋଲି କୁହାଯିବ, ମହାପ୍ରସାଦ କୁହାଯିବ, ଅବଢ଼ା କୁହାଯିବ, ଏକା କଥା ଚାଉଳ। ସେଇ ଚାଉଳକୁ ଆପଣ ଘରେ ରାନ୍ଧିଲେ ତା ଭାତ, କିନ୍ତୁ ପୁରୀ ଶ୍ରୀମନ୍ଦିରରେ ସେଇ ଚାଉଳ ରନ୍ଧା ହବ ତା ମହାପ୍ରସାଦ, ଏକା ଜିନିଷ ଦେଖନ୍ତୁ ତାର ମୂଲ୍ୟ ବଢ଼ିଯାଉଛି, ଅଲଗା ହେଇଯାଉଛି। ଭଗବାନଙ୍କ ପାଖରେ ତା ଯେତେବେଳେ ପରିବେଶିତ ହେଉଛି ତା ମହାପ୍ରସାଦ, ଆମ ସାଧାରଣ ଜୀବନରେ ଲାଗୁଛି ତା ଭାତ ହେଇଯାଉଛି, ସେ ଏକା ଜିନିଷ ଏକା ବସ୍ତୁ ତାର ମୂଲ୍ୟ ତଫାତ ହେଇଯାଉଛି କି ନାହିଁ? ସେମିତି ବାହାରକୁ ଜଣେ କେତେ କେଜି ଓଜନର ମଣିଷ, ସେ କୋଉଭଳିଆ ଘରେ ରହୁଛି, କ'ଣ ପରିଧାନ କରୁଛି, କ'ଣ ପୋଷାକ ପିନ୍ଧି, ସେଇଟା ବଡ଼ କଥା ନୁହଁ। ଗୋପବନ୍ଧୁ କ'ଣ ପୋଷାକ ପିନ୍ଧିଥିଲେ ତାଙ୍କୁ ଉତ୍କଳମଣି ବୋଲି କୁହାଗଲା, ମହାତ୍ମା ଗାନ୍ଧୀ କ'ଣ ପୋଷାକ ପିନ୍ଧିଥିଲେ ତାଙ୍କୁ ବାପୁଜୀ ଜାତିର ପିତା ବୋଲି କୁହାଗଲା, ଏଠି ପୋଷାକ ସାଙ୍ଗରେ ସମ୍ପର୍କ ନାହିଁ। ଏଠି କ'ଣ ଘରେ ଆପଣ ରହୁଛନ୍ତି କି ଗଛ ମୂଳରେ ରହୁଛନ୍ତି ତା ସାଙ୍ଗରେ ସମ୍ପର୍କ ନାହିଁ, ଫୁଟପାଥ ରହିକି ଖାଉଛନ୍ତି କି ରାଜପ୍ରସାଦ ରହିକି ଖାଉଛନ୍ତି ସେ ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ବା ବ୍ୟକ୍ତିତ୍ୱ ବା ଶାନ୍ତି ଅଛି ଜୀବନ ଭିତରେ ଆପଣ କ'ଣ ହେଇଛନ୍ତି, ଯଦି କ'ଣ ହେଇଛନ୍ତି ଯଦି ବୁଝିହେବ ତାହେଲେ ଜୀବନଟା ଧୀରେ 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 ଶାନ୍ତିପୂର୍ଣ୍ଣ ଅବସ୍ଥା ଆଡ଼କୁ ଯିବ। ଜୀବନରେ କେବେ କେହି ଏମ୍ଇ ସ୍କୁଲ ପାଠ ପଢ଼ିସାରିଲା ବାଦ ଏକାଥରକେ ପ୍ଲସ୍ ଥ୍ରୀ ପାଠ ପଢ଼େ ନାହିଁ, ଆଜି ଏମ୍ଇ ସ୍କୁଲ କାଲି ପ୍ଲସ୍ ଥ୍ରୀ କେହି ଯାଇନି, ଏମ୍ଇ ସ୍କୁଲ ପରେ ହାଇସ୍କୁଲ ଜଏନ୍ ଦେଇକି ଯାଏ। ଏଇଟା ଯେମିତି ଗୋଟେ କ୍ରମ ଅଛି ବା ଗୋଟେ ସୋପାନ ଅଛି, ସେମିତି ଜୀବନରେ କାଲି ସକାଳକୁ ସବୁ କଥା ହେଇଯାଉ ଏମିତି ମଧ୍ୟ ଭାବିବା ଉଚିତ ନୁହଁ। ତେଣୁ ସବୁ କଥା ଯେ ସାଙ୍ଗେ ସାଙ୍ଗେ ମିଳିଯିବ ନହେଲେ ଜୀବନରେ ଅଶାନ୍ତି ସୃଷ୍ଟି ହେବ, ଜୀବନରେ ଦୁଃଖ ତ ଆସିବ, ଏଇ ଯୋଉ ଭାବନା ଚିନ୍ତା କ'ଣ କରେ ଆମ ଜୀବନରେ ଅଧିକ ଅଶାନ୍ତି ଆଣେ। ତେଣୁ ଆମେ ଯଦି ଚିନ୍ତା କରି ଭାବିବା ନା ଭଲ ଖାଦ୍ୟରେ, ନା ଭଲ ବିଛଣାରେ, ନା ଭଲ ଘରରେ, ପ୍ରକୃତରେ କୋଉଥିରେ ଶାନ୍ତି ଅଛି? ସାଧାରଣ ଲୋକମାନଙ୍କ ଧାରଣା, କିଛି ଲୋକମାନଙ୍କ ଧାରଣା ମାନେ ଭଲ ଖାଦ୍ୟ ଥିଲେ ବୋଧେ ଲୋକଟା ଶାନ୍ତି ରହିବ, ଭଲ ପୋଷାକ ଥିଲେ ବୋଧେ ଭଲ ଶାନ୍ତି ରହିବ, ଭଲ ଘର ଥିଲେ ବୋଧେ ଶାନ୍ତି ରହିବ, ଏ ଧାରଣା ପୁରାପୁରି ଭୁଲ, ପୁରାପୁରି ଭୁଲ, 100% ଭୁଲ। କେମିତି ଶୁଣନ୍ତୁ, ମନେ କରନ୍ତୁ ଜଣେ ରୋଗରେ ପଡ଼ିଛି, ଆଚ୍ଛା ରୋଗରେ ପଡ଼ିଥିଲା ବେଳେ ତା ପାଟି ଖାଦ୍ୟ ରୁଚୁ ନଥିବ, ଆଉ ସେତେବେଳେ ତା ସାମ୍ନାରେ ଯେତେ ପ୍ରକାର ଦାମିକିଆ ଖାଦ୍ୟ, ଯେତେ ଭଲ ଭଲ ଖାଦ୍ୟ ତା ସାମ୍ନା ରଖି ଦିଆଯିବ, ସେ ଖାଦ୍ୟ ଖାଇପାରିବ ନାହିଁ, ଖାଇଲେ ବାନ୍ତି ହଉଥିବ, ତାକୁ ରୁଚୁ ନଥିବ, ଯେତେ ପ୍ରକାର ଦାମିକିଆ ସୁସ୍ୱାଦୁ ଖାଦ୍ୟ ଥିଲେ ମଧ୍ୟ ସେ ଖାଦ୍ୟ ତା ପାଇଁ ବିଷ କି ନାହିଁ? ଯଦି ଖାଦ୍ୟରେ ଶାନ୍ତି ଅଛି ତାହେଲେ ସେ ରୋଗୀଟା ବର୍ତ୍ତମାନ ସେ ଖାଦ୍ୟ ଖାଉନି କ'ଣ ପାଇଁ? ସେଠି ସେ ଖାଦ୍ୟ ତା ପାଇଁ ବିଷ, ଖାଦ୍ୟ ତାକୁ ସେଠି ଶାନ୍ତି ଦେବନି। ମନ ଭିତରେ ଯେତେବେଳେ ଆମର ଅଶାନ୍ତିରେ ଆମେ ଛଟପଟ ହଉଥିବା,
ସେତେବେଳେ ଭଲ ବିଛଣା ଥିଲେ ବି ଆମକୁ ଶାନ୍ତିରେ ନିଦ ହେଉଛି କି? ମନରେ ଗୋଟେ କଷ୍ଟ ଥିବ ବା ଗୋଟେ ଅଶାନ୍ତି ଅବସ୍ଥା ଥିବ ବା ଗୋଟେ କୋଉ ଦୁଃଖ ଥିବ, ଯନ୍ତ୍ରଣା ଥିବ, ସେଠି ଯେତେବେଳେ ଯେତେ ଭଲ ଦାମିକିଆ ବିଛଣା ହଉ, ଯେତେ ଭଲ ସୁନ୍ଦର ବିଛଣା ହେଇଥାଉ, ନିଦ ହେଉଛି କି? ହବ ନାହିଁ, ମନ ସେଠି ଶାନ୍ତି ପାଇବ ନାହିଁ। ସୁନ୍ଦର ଘର ବି ହେଇଥିବ ବା ସୁନ୍ଦର ସୁନ୍ଦର ବସ୍ତୁମାନ ଘରେ ଥିବେ, ସବୁ ଘରମାନ ରଖାଇ ସଜା ହେଇଥିବ। ମନେ କରନ୍ତୁ ପରିବାର ଜଣକେ ଆତ୍ମୀୟ ସ୍ୱଜନ ବା ଜଣକେ ପରିବାର ଲୋକ ଚାଲିଯାଇଥିବେ, ଆତ୍ମୀୟ ସ୍ୱଜନଙ୍କର ବିୟୋଗ ଘଟିବ, ସେଇ ଜାଗାରେ ସେ ବସ୍ତୁ ଆପଣଙ୍କୁ ଶାନ୍ତି ଦେବ? ସମସ୍ତେ କାନ୍ଦୁଥିବେ, ସମସ୍ତେ ତାଙ୍କ ବିୟୋଗରେ ଚିତ୍କାର କରୁଥିବେ, ସେଠି ଘରେ ଯେତେ ମୂଲ୍ୟବାନ ଦାମିକା ପଦାର୍ଥ ହଉ। ତେଣୁ ଏଇ କଥାକୁ ଯଦି ଆମେ ବୁଝିବା, ନା ଘର ମଣିଷକୁ ଶାନ୍ତି ଦିଏ, ନା ଭଲ ଖାଦ୍ୟ ମଣିଷକୁ ଶାନ୍ତି ଦିଏ, ନା ଭଲ ପୋଷାକ ଶାନ୍ତି ଦିଏ, ନା ଭଲ ବସ୍ତୁ ଶାନ୍ତି ଦିଏ, ଯିଏ ଶାନ୍ତି ଦିଏ ସିଏ ତାର ମନ। ଯଦି ମନ ଭିତରେ ଯଦି ସେଗୁଡ଼ା ଗୋଟେ ଶାନ୍ତ ବାତାବରଣ ଭିତରେ ଶାନ୍ତି ଅବସ୍ଥା ଭିତରେ ଅଛି, ତାହେଲେ ଜୀବନରେ ସବୁଠାରୁ ଜଣେ ଶାନ୍ତି ହେବେ। ଶାନ୍ତି ପ୍ରତିଷ୍ଠା ପାଇଁ ମା ବି ଲେଖିଛନ୍ତି, ତା ସୂତ୍ର ମା ଦେଇଛନ୍ତି, କହିଛନ୍ତି ଯେ ତମକୁ ଯେତେବେଳେ ରାତିରେ ବିଛଣାରେ ଶୋଉ ଯେତେ ଆସେ ନାହିଁ, ତମେ ଶାନ୍ତି ମୋତେ ଆବାହନ, ହେ ଶାନ୍ତି ଆସ, ହେ ଶାନ୍ତି ଆସ, ଆବାହନ କରୁ। ଶାନ୍ତି ଏକ ଦେବୀ ବୋଲି କୁହାଯାଏ। ଯଦି ପ୍ରତ୍ୟେକ ଦେବୀ ମାନଙ୍କର ଯଦି ଗୋଟେ ଅସ୍ତିତ୍ୱ ଅଛି ବା ଯଦି ସତ୍ତା ଅଛି, ସେମାନଙ୍କ ନାଁ ଧରି ଡାକିଲେ ସେମାନେ ବି ଶୁଣନ୍ତି। ଆଉ ଯଦି ଶାନ୍ତି ବୋଲି ଯଦି ଏକ ଦେବୀ ଅଛନ୍ତି, କାରଣ ଋଷିକାନ୍ତ ଓମ୍ ଶାନ୍ତି ଓମ୍ ଶାନ୍ତି, ତେଣୁ ଡାକିଲେ ଯଦି ତାହେଲେ ଆପଣ, ତେଣୁ ସେ ବ୍ୟକ୍ତି ଜୀବନରେ ଯଦି ସେ ଶାନ୍ତିକୁ ଆବାହନ କରେ, ତାହେଲେ ସେମାନେ ଶାନ୍ତି ମଧ୍ୟ ଆସିବ। ମହା ଆହୁରି ସୁନ୍ଦର ସୂତ୍ର ଦେବେ, ସମୁଦ୍ରକୁ ଦେଖିଲେ ପୁରୀଗଲା। ଗୋଟେ ସୁନ୍ଦର ବଗିଚାକୁ ଆପଣ ଦେଖନ୍ତୁ, ବଗିଚାକୁ ଦେଖି କେବେ କେହି ଅଶାନ୍ତି ହୁଏ ନାହିଁ। ଗୋଟେ ଉଚ୍ଚ ପାହାଡକୁ ଦେଖନ୍ତୁ, ଇନ୍ଦ୍ରଧନୁକୁ ଦେଖନ୍ତୁ, ସୂର୍ଯ୍ୟୋଦୟ ଦେଖନ୍ତୁ, ସୂର୍ଯ୍ୟାସ୍ତ ଦେଖନ୍ତୁ, ଏସବୁ ଦୃଶ୍ୟକୁ ଦେଖି କେହି କେବେ ଅଶାନ୍ତି ହୁଏ ନାହିଁ। ପ୍ରାକୃତିକ ଦୃଶ୍ୟ ଦେଖିଲେ ମଧ୍ୟ ଜଣଙ୍କ ଭିତରେ ଶାନ୍ତି ଆସେ। ଏପରିକି ମା ବି କହିଲେ, ପ୍ରତିଦିନ ନିଜେ ନିଜର କିଛି ଆତ୍ମ ସମୀକ୍ଷା ଜଣେ କରୁ ଯଦି ଜଣେ ଶାନ୍ତି ପାଇବାକୁ ଚାହୁଁଛି। ଯଦି ଆମ ଜୀବନରେ ଆମେ ଶାନ୍ତି ପ୍ରତିଷ୍ଠା ଚାହୁଁଛୁ, ପ୍ରତିଦିନ ଜୀବନରେ ମଧ୍ୟ କିଛି ଆତ୍ମ ସମୀକ୍ଷା ଦରକାର ବୋଲି ମା କହିଲେ। ମା କହିଲେ ତିନିଟା କଥା ପ୍ରତ୍ୟେକ ବ୍ୟକ୍ତି ବା ମନୁଷ୍ୟ ପାଇଁ ଏଇଟା କରିବା ଦରକାର। ପ୍ରଥମ କଣ ନା, ପ୍ରତିଦିନ ନିରବରେ କିସ ବସିକି ଚିନ୍ତା କରିବା ଦରକାର, ମୁଁ ଏଇ ସଂସାରରୁ କାହିଁକି ଆସିଛି, ହେଲା ପ୍ରଥମ କାମ ମା କହିଲେ। ଦ୍ୱିତୀୟ କଥା ମା କହିଲେ, ପ୍ରତିଦିନ ଜଣେ କିଛି ସ୍ୱାଧ୍ୟାୟ କରୁ, ଆଧ୍ୟାତ୍ମିକ ପୁସ୍ତକ ପଢୁ, ପ୍ରତିଦିନ କିଛି ନହେଲେ ଧାଡ଼ି ମଧ୍ୟ ପଢୁ। ଗୋଟାଏ ବୁନ୍ଦା ପାଣିର ଯଦି ମହତ୍ଵ ଅଛି, ଗୋଟାଏ ଶବ୍ଦର ଯଦି ପ୍ରଭାବ ଅଛି, ତାହେଲେ ପ୍ରତିଦିନ ଗୋଟିଏ ବାକ୍ୟ ବି ମଧ୍ୟ ପଛ ହଉ ଜଣେ ପଢୁ। ସ୍ୱାଧ୍ୟାୟ କଣ କରେ, ଯେମିତି ସାବୁନରେ ପୋଷାକରୁ ମଇଳା ସଫା ଯାଏ, ସେମିତି ଆଧ୍ୟାତ୍ମିକ ଗ୍ରନ୍ଥର ଯୋଉ ବାକ୍ୟ, ସାଧୁ ସନ୍ଥମାନଙ୍କର ଯୋଉ ପ୍ରଭାବ, ଶବ୍ଦର ପ୍ରଭାବ, ଯୋଗୀ ଋଷିମାନଙ୍କର ଯୋଉ ଶବ୍ଦର ପ୍ରଭାବ, ଶାସ୍ତ୍ରର ଯୋଉ ଶବ୍ଦର ପ୍ରଭାବ, ତାହା କଣ କରେ, ମନ ଭିତରେ ଏମିତି ଏକ ଚେତନା ପ୍ରତିଷ୍ଠା କରେ, ଅଜ୍ଞାନ ଅଚେତନାକୁ ଧୋଇଦିଏ ଏବଂ ନିଜ ଭିତରେ ଚେତନା ଏବଂ ଜ୍ଞାନର ଗୋଟେ ବାତାବରଣ ସୃଷ୍ଟି କରେ। ମା ବି ସେଇ କଥା କହୁଛନ୍ତି, ପ୍ରତିଦିନ ଜଣେ ଅତିକମରେ ଗୋଟିଏ ଘଣ୍ଟା ସ୍ୱାଧ୍ୟାୟ କରୁ। ଆଉ ଗୋଟେ କଥା ମା କହିଲେ, ଜଣେ ଦିନକୁ କିଛି ସମୟ ନିଃସ୍ୱାର୍ଥପର କାର୍ଯ୍ୟ, ପରିବାରିକ କାର୍ଯ୍ୟ କରୁଛୁ, ସବୁ ପାରିବାରିକ କାର୍ଯ୍ୟ, ପିଲାମାନଙ୍କ ପାଇଁ, ପରିବାର ପୁଅ ଝିଅ ପାଇଁ, ପିତାମାତା ପାଇଁ, ଏ ସବୁ କାର୍ଯ୍ୟ ଘର ପାଇଁ, ଭଗବାନ ପାଇଁ କଣ କାର୍ଯ୍ୟ କରୁଛୁ, ଯାହା କରୁଛୁ ସବୁ ନିଜ ଘର ପାଇଁ, ନିଜ ପରିବାର ପାଇଁ, ଭଗବାନ ପାଇଁ ନିଃସ୍ୱାର୍ଥପର କାର୍ଯ୍ୟ, ଯେଉଁଥିରେ ମୋର କିଛି ସ୍ୱାର୍ଥ ନଥିବ, ସେଇଭଳିଆ କିଛି କାର୍ଯ୍ୟ କରିବା ମଧ୍ୟ ନିଃସ୍ୱାର୍ଥପର। ଏ କାର୍ଯ୍ୟ କଲେ କଣ ହବ ନା, ବ୍ୟକ୍ତି ଧୀରେ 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 ଗୋଟେ ଶାନ୍ତିର ବଳୟ ବା ଗୋଟେ ଶାନ୍ତିର ଏଇ କାର୍ଯ୍ୟ ଆମକୁ କରିବାକୁ ହବ। ମନଟା କାହିଁକି ବେଳେବେଳେ ଅସ୍ଥିର ଅଶାନ୍ତ ହୁଏ, ଆମେ ଦେଖିଥିବେ ବେଳେବେଳେ ଚୁଲିରୁ କ୍ଷୀର ଉତୁରେ, ସେ ଚୁଲିରୁ କ୍ଷୀରଟା ଉତୁରେ, ପାଣି ଟିକେ ନେଇ ପକେଇଦେଲେ କ୍ଷୀରଟା ପୁଣି ଥଣ୍ଡା ହେଇଯାଏ ବା ପ୍ରଶମିତ ହେଇଯାଏ। ଏଇଟା ଯେମିତି ହୁଏ ସେମିତି ଆମ ମନ ଯେତେବେଳେ ଅଶାନ୍ତ ହଉଛି, ମନ ଯେତେବେଳେ ଅସ୍ଥିର ହଉଛି, ଠିକ ସେମିତି ସେଇଭଳିଆ ସ୍ଥାନରେ ଗୋଟେ ନିରବତା ପୂର୍ଣ୍ଣ ପରିସର ଚାଲିଗଲେ, ଭଲ ବାକ୍ୟଟେ ଶୁଣିଦେଲେ, ଭଲ ସଙ୍ଗୀତରେ ଶୁଣିଦେଲେ ବା ଟିକେ ସ୍ୱାଧ୍ୟାୟ କରିଦେଲେ କଣ ହବ, ସେ ଉତୁରୁଥିବା କ୍ଷୀର ଉପରେ ପାଣି ଢାଳିଲେ କ୍ଷୀରଟା ଯେମିତି ଶାନ୍ତ ଯାଏ, ଏ ଅଶାନ୍ତ ମନ ଉପରେ ସେମିତି ଗୋଟେ ଭଲ ସଙ୍ଗୀତ, ଭଲ ନିରବତାର ବାତାବରଣ ଭିତରେ ପ୍ରବେଶ କଲେ ମନ ଭିତରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହବ। ଜଣେ ଯୁବକ ଜଣେ ସାଧୁ ବାବୁ ଗଲେ କଥା ହାସଲ କରିଛି, ତାକୁ ନେଇକି ମୁଁ ଗୋଟେ ସଫଳ ମଣିଷ ହେଇପାରିବି ନାହିଁ କହିଲେ। ସେ ସାଧୁ ପଚାରିଲେ, କଣ କଣ ସବୁ କରିଛ ନା, ମୋର ଧନ ଅଛି, ସମ୍ପଦ ଅଛି, ପ୍ରାଚୁର୍ଯ୍ୟ ଅଛି, ଘର ଅଛି, ଅଛି ମର୍ଯ୍ୟାଦା ଅଛି, ମଣିଷ ପାଇଁ ସବୁ କଥା ସେ କହିଗଲେ। ଯେ ସାଧୁ ସବୁ ଶୁଣି ସାରିଲା ପରେ କହିଲେ, କହିଲେ ବାବୁ ସବୁ ଲେଖିଛ ଯେ, ଗୋଟିଏ କଥା ଜୀବନ ଲେଖିନ, ଗୋଟିଏ କଥା ପାଇଁ ସବୁ ଜିନିଷ ମୂଲ୍ୟବାନ ହେଇଯିବ, ବେକାର ହେଇଯିବ। ଏ ଯୁବକ ପଚାରିଲା, କଣ ନା ମନରେ ଶାନ୍ତି ଲେଖିଛୁ କି, ଘର ଅଛି, ପ୍ରାଚୁର୍ଯ୍ୟ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଖ୍ୟାତି ଅଛି, ଯଶ ଅଛି, ସବୁ ଅଛି,
ଯଦି ମନରେ ଯଦି ଶାନ୍ତି ନାହିଁ ତାହେଲେ କହ ବାବୁ ଏ ସବୁ ଜିନିଷ ତତେ ଶାନ୍ତି ଦବ କି? ଭଲ ତୁ ରହିପାରିବୁ କି? ତୁ ଆମେ ଜୀବନରେ ଯାହା କରୁ ଯେତେ ଯାହା କରୁ ଏ ସବୁ ମୂଳରେ ସବୁଠୁ ବଡ କଥା ଯେ ଗୋଟେ ମନ ଭିତରେ ଗୋଟେ ଅବିଚଳ ଶାନ୍ତି ଦରକାର। ମା ସେଇଟା କହୁଛନ୍ତି ଆମ ଭିତରେ ଗୋଟେ ସ୍ଥିର ଶାନ୍ତି ଅବିଚଳ ଶାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି କି? ମଣିଷ ଯେ ଆମେ ଶାନ୍ତି କଥା କହୁଛୁ ସେ କହିଲେ ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି କି? ଗଡ୍ସ ଲେବର ପୋଏମରେ ସେମାନେ କହୁଛନ୍ତି ମୁଁ ପୃଥିବୀବାସୀଙ୍କ ପାଇଁ ଶାନ୍ତି ଆନନ୍ଦ ଅମରତ୍ୱ ନେଇ ଆସିଲି, କିନ୍ତୁ ମଣିଷ କହୁଛି ଏହା ଅସମ୍ଭବ। ମଣିଷ କେମିତି ଶାନ୍ତି ରହିବ? ମଣିଷ କେମିତି ଅମରତ୍ୱ ପ୍ରାପ୍ତ ହବ? ମଣିଷ କେମିତି ଦୁଃଖକୁ ଅତିକ୍ରମ ଆନନ୍ଦ ପାଇଁ ପାଇବ ବଞ୍ଚିବ? ମାନେ ଯୋଉ ଶାନ୍ତି ଯୋଉ ଆନନ୍ଦ ଯୋଉ ଅମରତ୍ୱକୁ ଶ୍ରୀ ଅରବିନ୍ଦ ତପସ୍ୟା କରି ପୃଥିବୀ ଓଲି ଆଣିଲେ, ଆମ ଭିତରେ ଗୋଟେ ଅଜ୍ଞାନୀ ମନ ଅଛି କହୁଛି ଏଇଟା ହବନି, ଏଇଟା ସହଜ ହବନି ବୋଲି ଆମେ ଅସ୍ୱୀକାର କରୁ। ତାମାନେ ଆମ ଭିତର ଚେତନାଟି କୋଉଠି ଗୋଟେ ପ୍ରକୃତ ଶାନ୍ତିକି ସେ ଆହ୍ୱାନ କରିପାରୁନି। ଆଜି ଆପଣ ଦେଖନ୍ତୁ ବୁଲି ବୁଲିକି ଆଜି ଆପଣ ଦେଖନ୍ତୁ ସହର ମାନଙ୍କରେ କ୍ଷୀର ବିକ୍ରି ହଉଛି, କିନ୍ତୁ ମଦ କୋଉଠି ବୁଲି ବୁଲିକା ବିକ୍ରି କରାହଉନି। ମଦ ପାଇଁ ଲୋକମାନେ ଲାଇନ ଦଉଛନ୍ତି, ମଦ ପାଇଁ ଲୋକମାନେ ରାତିରେ ଲାଇନ ଦଉଥିଲେ। ତାମାନେ କ୍ଷୀରକୁ ବିକ୍ରି କରି ମଦ ଯୋଉଠି ଥିଲେ ଲୋକ ଖୋଜି, ମାନେ ପ୍ରକୃତରେ ମଣିଷ କଣ ଚାହୁଁଛି? କ୍ଷୀର ଚାହୁଁଛି ନା ଜୀବନରେ ମଦ ଚାହୁଁଛି? ଗୋଟେ ଗାଈର ଚିରରେ ଗୋଟେ ଟିଙ୍କ ଲାଗିଥିବ, ସେ ଟିଙ୍କ ରକ୍ତ ସିନା ପିଇବ ନାହିଁ, ସ୍ୱଧର୍ମ ସେୟା ସେ ରକ୍ତ ପିଇବା। ମଣିଷ ଭିତରେ ଗୋଟେ ଏମିତି ଗୋଟେ ଗୁଣ ଅଛି, ସେ ପ୍ରକୃତ ଶାନ୍ତି ଦିବ୍ୟ ଶାନ୍ତି ଦିବ୍ୟ ଆନନ୍ଦ ଏସବୁ ଜିନିଷକୁ ଚାହିଁବା ଆମେ ଶିଖିନାହୁଁ। ସେଇଠି ଆପଣ ଦେଖନ୍ତୁ, ମନେ କରନ୍ତୁ ମା ପାଖରେ ଅଧଘଣ୍ଟେ ଘଣ୍ଟେ ବସିଲେ ବେଳେବେଳେ ଆଉ ଶରୀରରେ ଆମର ସାମ୍ୟତା ଗୋଟେ ସ୍ଥିର, ପାର୍ଶ୍ୱରେ ଘଣ୍ଟେ ଦୁଇ ଘଣ୍ଟା ବସିଲେ ମଧ୍ୟ ଆମକୁ ରହି ଧୈର୍ଯ୍ୟ ଧରିପାରନ୍ତି, ଶାରୀ ପଳାନ୍ତି। ଗୋଟେ ଆଶ୍ରମକୁ ଗଲେ 8 ଦିନ 15 ଦିନ ରହିଲା ପରେ ମଧ୍ୟ ମଣିଷ ଆଉ ସହ୍ୟ କରିପାରେନି, ତା ମାନେ କଣ? ସେଇଭଳିଆ ଏମିତି ଏକ ଅବିଚଳ ଶାନ୍ତି, ଏକ ଏତେ ଗୋଟେ ମହତର ଆନନ୍ଦ ଆମ ଭିତରକୁ ଚାଲି ଆସେ, ବୋଧେ ଆମେ ସେତିକି ବୋଧେ ପ୍ରସ୍ତୁତ ହେଇନଥାନ୍ତି 4 ଦିନ 6 ଦିନ ପରେ ଆମର ପୁରୁଣା ଜୀବନ ପାଇଁ। ଘଣ୍ଟାଏ ଗୋଟେ ସୁନ୍ଦର ମ୍ୟୁଜିକ ଆପଣ ଶୁଣନ୍ତୁ, ତାପରେ ଦେଖି ଆପଣ ରହିପାରିବେନି, ତାପରେ ଟିକେ କୋଳାହଳ କରିବେ, ପାଟୁଣ୍ଡ କରିବେ, କଥାବାର୍ତ୍ତା ହେବେ, ତା ମାନେ ନିରବତା ବି ଆମେ ସହ୍ୟ କରିବୁ, ଆମେ କଣ ସେ ଜିନିଷ ଚାହୁଁଛୁ କି? ସେଇ କଥାକୁ ସେମାନେ କହୁଛନ୍ତି ମଣିଷ ପ୍ରକୃତରେ ଶାନ୍ତି ଚାହୁଁଛି, ତାହେଲେ ଅଳମ୍ପ କହୁଛି କାହିଁକି ଅଶାନ୍ତି କଥା? କାଲି କିଛି ହେଇଯିବ ନାହିଁ ତ? ତା ମାନେ ନିଜ ମନ ସବୁବେଳେ ଅଶାନ୍ତି ଦୁଃଖକୁ ଡାକୁଛି ନା ନାହିଁ? ଆପଣ ରାସ୍ତାରେ ଯାଉଥିବେ, ସାଙ୍ଗେ ମନ କହିବ ରାସ୍ତାରେ ଯାଉଛି ଗାଡିଟା ଆକ୍ସିଡେଣ୍ଟ ହେଇଯିବ ନାହିଁ ତ? ବା ମଶାଟେ କାମୁଡି ଦେଲା, ମ୍ୟାଲେରିଆ ହେଇଯିବ ନାହିଁ ତ? ଏଇସବୁ କଥା ମୁଣ୍ଡରେ ପ୍ରବେଶ କରୁଛି, ମାନେ ଆମେ ଗୋଟେ ପୂର୍ଣ୍ଣ ଆନନ୍ଦ ପୂର୍ଣ୍ଣ ଶାନ୍ତିକୁ ଜୀବନରେ ଗ୍ରହଣ କଲାବେଳେ ସେଭଳିଆ ବୋଧେ ଚେତନା ତିଆରି ହେଇପାରୁନି, ସେ ଅବସ୍ଥା ଆସୁନାହିଁ। ଏଇଭଳିଆ ଏକ ଅବସ୍ଥାରୁ ଆଗକୁ ଯିବା ପାଇଁ ହେଲେ ସେ କହିଲେ ପ୍ରଥମ କଥା ହଉଛି ମନ ଭିତରେ ଗୋଟେ ପୂର୍ଣ୍ଣ ଶାନ୍ତ ଅବସ୍ଥା, ପୂର୍ଣ୍ଣ ନିରବତା ଅବସ୍ଥା। ଏଇ ପୂର୍ଣ୍ଣ ଶାନ୍ତ ନିରବତା ଅବସ୍ଥା ଭିତରେ ଧୀରେ ଧୀରେ ପ୍ରତିଷ୍ଠା ହେଲେ ଜୀବନ ଭିତରେ ପୁଣି ପରମ ଶାନ୍ତି ପରମାନନ୍ଦ ଆସିକି ବିରାଜମାନ କରିବ। ଏଇ କଥା ସ୍ୱୟଂ ଶ୍ରୀ ଅରବିନ୍ଦ ମା ମଣିଷ ଜାତି ପାଇଁ ମଣିଷ ଚେତନା ପାଇଁ ଆଣିଛନ୍ତି। ଆମର କାମ ହଉଛି ସେଇ କଥାକୁ ବୁଝିବା, ତାକୁ ଆହ୍ୱାନ କରିବା, ନିଜ ଭିତରେ ପ୍ରୟୋଗ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବା। ଯଦି ଚେଷ୍ଟା କରିପାରିବା ତାହେଲେ ଆମ ଜୀବନ ଶାନ୍ତିରେ ବିରାଜମାନ ଏବଂ ପୃଥିବୀରେ ଧୀରେ ଧୀରେ କରି ପୃଥିବୀ ଶାନ୍ତିପୂର୍ଣ୍ଣ ପୃଥିବୀ ଆଲୋଚନାରେ ସମସ୍ତ ପୃଷ୍ଠ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ। ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଲୋପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ma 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 ma